हेलो एवरीवन, मु पुनी आसी जाइछि। आई एम बैक अगेन विद द टॉप 50 एमसीक्यूज वीकली रिवीजन करंट अफेयर्स। आम जहाँ डिस्कस करूछु तार आम संडे दिन कौन करूछु, संडे दिन में तार रिवीजन करूछु। 6 डेज रो रिवीजन आम और 7 डेज रो रिवीजन आम संडे दिन करूछु। तो ओबवियसली ओके मैं कौन आज 50 क्वेश्चन करवा आ 50 मिनिट्स रे 50 क्वेश्चन करवा, तो आम क्विक करवा। ठीक अच्छे, जहाँ वीक रे पढ़ाई तार ही रिविजन हे, तो शीघ्र शीघ्र हवा कथा। ओ सी एस, उमा, सीजीएलई, पुलिस कांस्टेबल, पुलिस एस आई, सब प्रकार एग्जाम्स में ये सेसन गुड़ाक बहुत इंपोर्टेंट रोचे। 10 PM रे रेगुलर जॉइन करूँ। ओके 29th आज मोर डेट चेंज कर भूल 29th। ओपीएससी अनअकाडमी एजुकेटर 10th। यस मोर एक्सपीरियंस अच्छी कॉम्पिटिटिव टीचिंग लाइन में, ज्योग्राफी आ अन्य जी एस सब्जेक्ट गुड़ाक करंट अफेयर्स ये सब लेकिन स्पेशलाइज एस्पेसियाली ज्योग्राफी ऑप्शनल जी एस गुड़ाक पढ़ाए। ओसीएस 9 AM 10 PM रे आमर दुईटा क्लास होती, गोटे सकाले होती, कल इंडियन इकोनोमी रो क्लास अच्छी 9 AM रे। ओके आउ 10 PM रे आमर करंट अफेयर्स, आउ 8 PM रे 1 तारीख रु जॉइन करेंगे जी एस करंट अफेयर्स एमसी प्रैक्टिस अकाडमी एप रे। सब गोटे कोड यूज करेंगे जितने भी फास्ट टाइम अनअकाडमी जी, दैट इज भूपेन्द्र लाइव अनलॉक कोड, जोटा कि आपको फ्री ऑफ कॉस्ट रे स्पेशल क्लास करने अनुमति दे पार अनअकाडेमी। नेक्स्ट लक्ष्य बेस्टा अच्छे आम कहीदे आउ थे जे आम 5499 रे मात्र आप गोटे वर्षर वैलिडिटी सहित आमर प्रिलिम्स मेन्स ऑप्शनल जीए सब गुड़ाक मात्र आसूसी 5499 रे। भूपेन्द्र लाइव कोड यूज कले आहरी 10% डिस्काउंट पाइबे, एथिरे ऑलरेडी 16% डिस्काउंट अच्छे। 31 तारीख दिन ये सरुच्छे। ओके क्वेश्चन नंबर 1 क्विक हम। ओके, इन विच कंट्री पॉपुलेशन हैज डिक्लाइंड फॉर द फर्स्ट टाइम इन 61 years विथ ए फॉल ऑफ रफली 850,000। मानने को कंट्री रे एबे एबे कौन है गत 61 वर्ष भितर फर्स्ट टाइम पे एमती है जे कौन 8.5 लाख कौन है पॉपुलेशन कमी जाए से किए चाइना है। एबे एटा हम डिस्कस करथले 2-4 दिन पूर्व जे चाइना रे पॉपुलेशन रे कौन है गत 61 years रे एटा प्रथम देखा जाए 1960 समय रे कौन है ग्रेट चाइनीज फेमाइन होता दुर्भिक्ष होता जो थे कौन बहुत लोग मरी से ही समय टाइप पॉपुलेशन डिक्रीज देखा जाता। तो तांकर देशर नेशनल ब्यूरो स्टाटिस्टिक्स कहते हैं कौन गत 61 वर्ष भितर ये सब कम आईपाई कौन है भारत चाइनार पॉपुलेशन बहुत पाखक पलि आसी आ 40 पाखापाखि 4 crore ही कौन अच्छी मात्र जदि कह डिस्टेंस अच्छी आउ जदि अन्य डेटा अनुसार कह पाखापाखि 50 लक्ष डिस्टेंस अच्छी इंडिया चाइना पॉपुलेशन भितर। ओके हाँ आज दौड़ ना रिविजन टा क्विक हम। विच इंस्टीट्यूशन रिलीजेस एनुअल स्टेटस ऑफ एजुकेशन रिपोर्ट ASER एवं जस्ट ASER रिपोर्ट आसाला ASER रिपोर्ट 2022 जो एनुअल स्टेटस ऑफ एजुकेशन रिपोर्ट जो थे एनजीओ प्रथम जो रिलीज करता से रिपोर्ट अनुसार से कही कौन है स्टूडेंट एनरोलमेंट गुड़ाक बढ़ी जाए पैंडेमिक पर पैंडेमिक पर जो आम खोल स्कूल गुड़ाक से गवर्नमेंट स्कूल स्पेशली कौन है बहुत अधिक संख्यार पिला कौन करेंडेन्स दौंस जाऊँ स्कूल को सहित कौन है टी प्रोब्लेम है एरिथमेटिक आउ अन्य स्किल्स मानक पिला ओबियसली 2 वर्ष घर रही तो टी प्रोब्लेम देखा जाए। प्रथम हूँ एनजीओटा जोटा ये रिपोर्ट रिलीज करता। नेक्स्ट नंबर 3 इंडियन हैज बीन अर्जिंग व्हिच कंट्री टू इम्प्लीमेंट 13th Amendment टू इट्स कॉन्स्टिट्यूशन को कंट्री को भारत कौन कर बहुत दिन है अर्ज कर 13 नंबर एमेंडमेंट को कौन कर तार कॉन्स्टिट्यूशन रे एमेंडमेंट माने से एक्ट टा लगे। तो इंडिया और श्रीलंका भितर गोटे मेजर प्रोब्लेम हो कौन तमिल तो तमिल कम्युनिटी अच्छा एस्पेसियाली कौन श्रीलंकर तो से कौन टे प्रोब्लेम फेस करती एस्पेसियाली श्रीलंकर लोकाल लोक मान ठार। तो इंडिया कौन यो टॉपिक सब्जेक्ट उपर 1987 रु मान जन्म जो वर्ष है पूर्व ही कौन होती से 13th Amendment एड करने कहे जोटा कि प्रोभाइड कर कौन जो तमिल कम्युनिटी मैंने अच्छा जो मैंने कम संख्यार माइनोरीटी अच्छा कौन कर मनकर गवर्नमेंट सेक्टर में किंवा कौन सी मानने पावर सेक्टर में किंवा मनकर कौन सी मानने रैंक दे पार कौन मनकर इलेक्शन एटसेट्रे से उठी पारे ये सब कौन सोशल जस्टिस कमिशन यहाँ कही कौन विभिन्न कम्युनिटीज मानकर तमिल कम्युनिटीज मान को कौन टे बेटर फैसिलिटीज मिल श्रीलंकर जदि 13th Amendment एक्ट कौन कर श्रीलंका निजर कन्स्टिट्यूशन एड कर कि श्रीलंका प्रेसिडेंट रणिल विक्रमसिंघे। ओके नेक्स्ट आंसर हो श्रीलंका। नेक्स्ट नंबर 4 को आसवा इंडिया आर्मी इंडियन आर्मी लॉन्च ए जॉइंट ट्रेनिंग एक्सरसाइज साइक्लोन 1 विथ व्हिच कंट्री
ଏବେ ଏବେ ଗୋଟେ ସାଇକ୍ଲୋନ ୱାନ୍ ବୋଲି ଏଇ ୱିକ୍ରେ ଆମେ ପାଖାପାଖି 8ରୁ 10ଟା ଖଣ୍ଡେ ଏକ୍ସରସାଇଜ୍ ପଢ଼ିଛୁ ଇଣ୍ଡିଆନ୍ ଆର୍ମିର, ଇଣ୍ଡିଆନ୍ ନେଭିର, ଇଣ୍ଡିଆନ୍ ଏୟାରଫୋର୍ସର, ଏଇ ଗୋଟିଏ ୱିକ୍ରେ ଖାଲି 8-10ଟା ପଢ଼ିଛୁ। ତୋ ଭିତରୁ ସାଇକ୍ଲୋନ ୱାନ୍, ସାଇକ୍ଲୋନ ୱାନ୍ଟା ହେଉଛି ଫାର୍ଷ୍ଟ ଟାଇମ୍ ଇଜିପ୍ଟ ସହିତ ଏମିତି ଗୋଟେ ଏକ୍ସରସାଇଜ୍ ହେଉଛି ଯେଉଁଟାକି ଏସ୍ପେସିଆଲି କେଉଁମାନେ କରୁଛନ୍ତି ହେଲା ସ୍ପେଶିଆଲ ଫୋର୍ସେସ୍ ଗୁଡ଼ାକ, ଭାରତର ଯେଉଁ ଆମର ସ୍ପେଶିଆଲ ଫୋର୍ସେସ୍ ଗୁଡ଼ାକ ଅଛନ୍ତି ଆର୍ମି ଗୁଡ଼ାକ, ଇଣ୍ଡିଆନ୍ ଆର୍ମି ଆଉ ଇଜିପ୍ଟିଆନ୍ ଆର୍ମି ଭିତରେ ଏକ୍ସରସାଇଜ୍ ସାଇକ୍ଲୋନ ୱାନ୍ଟା ହେଉଛି କେଉଁଠି ହେଉଛି ଜୈସଲମେର ରାଜସ୍ଥାନରେ ହେଉଛି। ଓକେ, ଦ୍ୟାଟ୍ ଇଜ୍ ଇଜିପ୍ଟ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା ନମ୍ବର ଫାଇଭ। ଭୋପାଳ ଡିକ୍ଲାରେସନ ହ୍ୱିଚ୍ ୱାଜ୍ ସିନ୍ ଇନ୍ ଦ ନ୍ୟୁଜ୍ ୱାଜ୍ ଲଞ୍ଚ ଆଫ୍ଟର ହ୍ୱିଚ୍ ମିଟିଂ। ଭୋପାଳ ବୋଲି ଗୋଟେ ଡିକ୍ଲାରେସନ ହେଇଛି, ଏବେ ଏଇ ୱିକ୍ରେ ହିଁ ଗୋଟେ କଣ୍ଟେଣ୍ଟ ଡିସ୍କସ୍ କରିଥିଲେ ଭୋପାଳ ଡିକ୍ଲାରେସନ। 300 ପାଖାପାଖି ଡେଲିଗେଟ୍ସ ମାନେ ଭାଗ ନେଇଥିଲେ। ଓକେ, ଭାରତରୁ ଆଉ ବାହାର ଦେଶମାନଙ୍କରୁ ଭୋପାଳ ମଧ୍ୟପ୍ରଦେଶରେ G20ର କ'ଣ ହେଇଥିଲା, Think20 ମିଟିଂଟା ହେଇଥିଲା, T20 ମିଟିଂ ହେଇଥିଲା। B20, T20, G20 ତିନିଟା ଜିନିଷ ଆମେ ଲାଷ୍ଟ ୱିକ୍ରେ ଡିସ୍କସ୍ କରିଛୁ, G20, B20, T20। ଓକେ, ତ ଭୋପାଳ ଡିକ୍ଲାରେସନଟା Think20 ମିଟିଂ ସହିତ ରିଲେଟେଡ୍, ଯେଉଁଟାକି ଏସ୍ପେସିଆଲି କ'ଣ କରୁଛି ହେଲା ଭାରତରେ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ଯେମିତି ଦେଖାଯାଉଛି ହେଲା, ଯେମିତି ୱିମେନ୍ ଏମ୍ପାୱାରମେଣ୍ଟ ଅଛି ହେଲା, କି ମନେକର ଯେଉଁ ଗର୍ଲ ଚାଇଲ୍ଡ ଯେଉଁ ମ୍ୟାରେଜ୍ କରାଯାଉଛି ତାକୁ ବନ୍ଦ କରିବା ହେଲା, କିମ୍ବା ଇନଫ୍ରାଷ୍ଟ୍ରକ୍ଚର, ତ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଉପରେ ଏଠି କ'ଣ ଇନକ୍ଲୁସିଭ୍ ଡେଭଲପମେଣ୍ଟ କଥା କୁହାହେଇଛି। ଆନ୍ସର୍ ହେଉଛି କେଉଁଟା, G20 ମିଟିଂର କ'ଣ T20 ପାର୍ଟଟା, ଯେଉଁଟା ଭୋପାଳ ମଧ୍ୟପ୍ରଦେଶରେ ହେଇଛି। ସେଣ୍ଟର ଅଫ୍ ମେରିଟାଇମ୍ ଇକୋନୋମି ଆଣ୍ଡ କନେକ୍ଟିଭିଟି ଇଜ୍ ଟୁ ବି ସେଟ୍ ଅପ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅର୍ ୟୁନିଅନ୍ ଟେରିଟୋରୀ। କେଉଁ ଷ୍ଟେଟ୍ ଅର୍ ୟୁନିଅନ୍ ଟେରିଟୋରୀରେ ସେଣ୍ଟର ଫର୍ ମେରିଟାଇମ୍ ଇକୋନୋମି ଆଣ୍ଡ କନେକ୍ଟିଭିଟି ଆସିବ। ଏବେ ଏବେ ଜଷ୍ଟ ଆମେ ନିକୋବର ଆଇଲ୍ୟାଣ୍ଡରେ କ'ଣ ହେଉଛି ବୋଲି କହିଲେ, 4-4ଟା ପ୍ରୋଜେକ୍ଟ ହେଉଛି ବୋଲି କହିଥିଲେ ହେଲା, 75,000 crore rupees କ'ଣ କରିବ, ନୀତି ଆୟୋଗ ସେଥିରେ ଇନଭେଷ୍ଟ କରିବାକୁ ଯାଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବୋଲି ଆମେ ଡିସ୍କସ୍ କରିଥିଲେ ଲାଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସରେ ନା ନାଇଁ, ଯେଉଁଥିରେ କ'ଣ ହେଉଛି ବିମ୍ଷ୍ଟେକ୍ କଥା ଆସୁଛି, ଯେଉଁଥିରେ କାହା କଥା ଆସୁଛି ବିମ୍ଷ୍ଟେକ୍ କଥା। ପ୍ରଥମ ଜିନିଷ ହେଉଛି ବିମ୍ଷ୍ଟେକ୍ କ'ଣ ହେଲା, BIMSTEC। ବିମ୍ଷ୍ଟେକ୍ ମାନେ କ'ଣ, ବିମ୍ଷ୍ଟେକ୍ରେ ଅଛନ୍ତି ସବୁ କଣ୍ଟ୍ରି ମାନେ, ବି ଫର୍ ଭୁଟାନ ହେଲା, ବି ଫର୍ ଏମିତି କ'ଣ ଭୁଟାନ ହେଲା ନେପାଲ ହେଲା, ବି ଫର୍ ଭୁଟାନ ନୁହଁ, ବେ ଅଫ୍ ବେଙ୍ଗଲ ଇନିସିଏଟିଭ୍ ଫର୍ ଏ ମଲ୍ଟି ସେକ୍ଟରାଲ ଟେକ୍ନିକାଲ ଆଣ୍ଡ ଇକୋନୋମିକ୍ କୋପରେସନ୍, ଏଇଟା ହେଉଛି ଫୁଲ୍ ଫର୍ମ। ବିମ୍ଷ୍ଟେକ୍ର ଫୁଲ୍ ଫର୍ମ ହେଉଛି କ'ଣ, ବେ ଅଫ୍ ବେଙ୍ଗଲ ଇନିସିଏଟିଭ୍ ଫର୍ ମଲ୍ଟିଲେଟେରାଲ ଟେକ୍ନିକାଲ ଇକୋନୋମିକ୍ କୋପରେସନ୍, ଯେଉଁଥିରେ 6ଟା କଣ୍ଟ୍ରି ଅଛନ୍ତି, 7ଟା କଣ୍ଟ୍ରି ଯେଉଁମାନେ ବେ ଅଫ୍ ବେଙ୍ଗଲକୁ ଘେରିକି ଅଛି। ବେ ଅଫ୍ ବେଙ୍ଗଲ କାହାକୁ କୁହାଯାଏ, ଏଇ ସାଇଡ୍ଟାକୁ ହେଲା, ବେ ଅଫ୍ ବେଙ୍ଗଲ ହେଲା, ବେ ଅଫ୍ ବେଙ୍ଗଲ ଏଇଟା ଏଇ ସାଇଡ୍ଟାକୁ କୁହାଯାଏ। ଆଉ ଏଠି ଅଛି କ'ଣ, ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ଷ୍ଟ୍ରେଟ, ଏଇ ଷ୍ଟ୍ରେଟ୍ର ନାଁ କ'ଣ ପିଲା, ମାଲେସିଆ ଇଣ୍ଡୋନେସିଆ ଭିତରେ କ'ଣ ଅଛି, ମଲାକା ଷ୍ଟ୍ରେଟ୍ ଅଛି ଏଠି, ମଲାକା ଷ୍ଟ୍ରେଟ୍ ଅଛି ଏଠି, ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ଷ୍ଟ୍ରେଟ, ଯେଉଁଟା ମୋର ହ୍ୟାଣ୍ଡ ସାଇଡ୍ରେ ଯେଉଁଟା ଦେଖାଯାଉଛି ଇଣ୍ଡୋନେସିଆ ମାଲେସିଆ ଭିତରେ, ଯେଉଁଟାକି କ'ଣ କରେ ଇଣ୍ଡିଆନ୍ ଓସନ୍କୁ ପ୍ରଶାନ୍ତ ମହାସାଗର ସହିତ ବା ପେସିଫିକ୍ ଓସନ୍ ସହିତ କନେକ୍ଟ କରେ। ଓକେ, ତ ଯେତେବେଳେ କ'ଣ ହେଉଛି ଏଇ ଜାଗାରେ ନିକୋବର ଆଇଲ୍ୟାଣ୍ଡରେ କ'ଣ କରାହେଉଛି, 4-4ଟା ଡେଭଲପମେଣ୍ଟ ହେଉଛି, ପ୍ଲସ୍ କ'ଣ ହେଉଛି ସେଠି ଗୋଟେ ପୋର୍ଟ ଡେଭଲପମେଣ୍ଟ ଅଛି, 41,000 crore rupees ଖର୍ଚ୍ଚ କରାଯାଉଛି। କେତେ କୋଟି, 41,000 crore rupees କ'ଣ କରିବ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବାକୁ ଯାଉଛି। ଇଣ୍ଡିଆନ୍ ପୋର୍ଟ ଆସୋସିଏସନ୍ ହାଜ୍ ସାଇନ୍ଡ MOU ୱିଥ୍ ରିସର୍ଚ୍ଚ ଆଣ୍ଡ ଇନଫର୍ମେସନ୍ ସିଷ୍ଟମ୍ ଫର୍ ଡେଭଲପିଂ କଣ୍ଟ୍ରିଜ୍ ଫର୍ ସେଟିଂ ଅଫ୍ ଏ ସେଣ୍ଟର ଅଫ୍ ମେରିଟାଇମ୍ ଇକୋନୋମି ସର୍ଭେ ଏଟ୍ ନ୍ୟୁଦିଲ୍ଲୀ ହେଲା। ନ୍ୟୁଦିଲ୍ଲୀରେ ହେବ ଏଇଟା, ନ୍ୟୁଦିଲ୍ଲୀରେ ତାର ଯେଉଁ ମାନେ ସେଣ୍ଟରଟା ଅଛି, କିନ୍ତୁ ଏଥିରେ କ'ଣ ହେଉଛି ଟ୍ରାନ୍ସସିପମେଣ୍ଟ ପୋର୍ଟ ବନେଇବ। କେଉଁଠି ପୋର୍ଟ ବନେଇବ, ଆମର ନିକୋବର ଆଇଲ୍ୟାଣ୍ଡ, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ, ଯେଉଁ ଆମର ଗାଲାଥିଆ ବେ ଦେଖେଇଥିଲି, ପୁରା ମ୍ୟାପ୍ କରିକି ମ୍ୟାପ୍ ଆଣିକି ଦେଖେଇଥିଲି ଠିକ୍ ନା ନାହିଁ, ତ ସେଠି କ'ଣ ହେଉଛି ଏଇ ଯେଉଁ ପୋର୍ଟ ଡେଭଲପମେଣ୍ଟଟା ହେବ। ଓକେ, ଏଇ ପୋର୍ଟ ଡେଭଲପମେଣ୍ଟରେ 41,000 crore rupees ଇନଭେଷ୍ଟ କରିବ। ଓକେ, ଯେଉଁଟାକି ବିମ୍ଷ୍ଟେକ୍ ନେସନ୍ସ ମାନଙ୍କୁ ଏସ୍ପେସିଆଲି ବେ ଅଫ୍ ବେଙ୍ଗଲକୁ ଯେତିକି ଲାଗିକି ଅଛନ୍ତି, 7ଟା କଣ୍ଟ୍ରି ଇଣ୍ଡିଆ, ନେପାଳ, ଭୁଟାନ ମାନେ ପାଖରେ ଲାଗିକି ଅଛନ୍ତି କିମ୍ବା ପାଖରେ ଅଛନ୍ତି, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ, ଓକେ, ଏଇ ସମସ୍ତଙ୍କୁ କ'ଣ କରିବ ଗ୍ରାଜୁଆଲି ହେଲ୍ପ କରିବ, ଶ୍ରୀଲଙ୍କା। ଓକେ, ହେଡିଂ ମାଇ ପଏଣ୍ଟ, ବିମ୍ଷ୍ଟେକ୍ଟା ବ୍ୟାଙ୍କକ୍ରେ ଡିକ୍ଲାରେସନ୍ରେ 1997ରେ କ'ଣ ହେଇଥିଲା, ଏଇଟା ଫାଉଣ୍ଡେଡ୍ ହେଇଥିଲା 1997ରେ। ଓକେ, 1997ରେ ଫାର୍ଷ୍ଟ ସମିଟ୍ ଏଇଟା ରହିଥିଲା ଥାଇଲାଣ୍ଡରେ। ଆଉ ଏବେ କିଏ ଅଛି ପ୍ରେସିଡେଣ୍ଟ ଏଇଥିର କହିଲ, ଶ୍ରୀଲଙ୍କା ଅଛି, ଶ୍ରୀଲଙ୍କା ଏବେ ପ୍ରେସିଡେଣ୍ଟ ଅଛି 2022 ପାଇଁ, ଢାକା ହେଉଛି ଏହାର ହେଡ୍କ୍ୱାର୍ଟର, ପୁରାପୁରି ଠିକ୍। ଓକେ, ନେକ୍ସଟ, ନାସା ହ୍ୟାଜ୍ ଆୱାର୍ଡେଡ $425 million ଟୁ ହ୍ୱିଚ୍ କମ୍ପାନୀ ଫର୍ ଏଜେନ୍ସି ସଷ୍ଟେନେବଲ୍ ଫ୍ଲାଇଟ୍ ଡେମୋନ୍ଷ୍ଟ୍ରେସନ୍ ପ୍ରୋଜେକ୍ଟ। ଗୋଟେ ଆମେ ପଢ଼ିଥିଲେ ନା, ଏବେ ଏଇ ୱିକ୍ରେ ପଢ଼ିଥିଲେ, ସଷ୍ଟେନେବଲ୍ ଫ୍ଲାଇଟ୍ ଡେମୋନ୍ଷ୍ଟ୍ରେଟର୍ ପ୍ରୋଜେକ୍ଟ, ଗୋଟେ ସ୍ପେଶିଆଲ୍ ଟାଇପ୍ର ଫ୍ଲାଇଟ୍ ବା ଗୋଟେ କହିପାରିବା ଆମେ ସ୍ପେସ୍ କ୍ରାଫ୍ଟ, ଆମର ଏୟାରକ୍ରାଫ୍ଟ ବନାଯାଉଛି ହେଲା, ଯେଉଁ ଏୟାରକ୍ରାଫ୍ଟ କ'ଣ କରିବ, ଯେଉଁ ଏୟାରକ୍ରାଫ୍ଟଟା ଏସ୍ପେସିଆଲି କମ୍ ଇନ୍ଧନରେ ଚାଲିପାରିବ ହେଲା, ବା ସ୍ପେସିଆଲି କ'ଣ କରିବ, ସଷ୍ଟେନେବଲ୍ ହେବ, କ୍ଲାଇମେଟ୍କୁ ଅଧିକ କ'ଣ କ୍ଷୟ କରିବନି କାହିଁକିନା ସେ କମ୍ ଏମିସନ୍ କରିବ। ଏଗୁଡ଼ାକ ଗୋଟେ ଗୋଟେ କରିକି ପଏଣ୍ଟ ବାଇ ପଏଣ୍ଟ ବୁଝା ହେଇଛି ହେଲା, ସ୍ପେଶିଆଲ୍ ଟେକ୍ନୋଲୋଜି ସେଥିରେ ୟୁଜ୍ କରାଯାଉଛି ହେଲା, ଏଇଟାକୁ କିଏ ଡେଭଲପ୍ କରୁଛି, $425 million ଏଥିରେ ଖର୍ଚ୍ଚ ହେବ, ଯେଉଁଥିରେ ନାସା
ହେଲା। ନାସାଟା ହେଉଛି କ'ଣ, ନ୍ୟାସନାଲ୍ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକି ଆମେରିକାର ସ୍ପେସ୍ ଏଜେନ୍ସିଟା। ଓକେ, ଆଉ ବୋଇଂ, ବୋଇଂଟା ହେଉଛି ତାଙ୍କର କ'ଣ ସବୁଠାରୁ ବଡ଼ ଏୟାରକ୍ରାଫ୍ଟ ଏଜେନ୍ସିଟା। ସେମାନେ ହାତ ମିଳେଇଛନ୍ତି ଏଇ ଯେଉଁ ପ୍ରୋଜେକ୍ଟକୁ ବନେଇବା ପାଇଁ। ଓକେ, ଏଇଟା ଆମେ ଡିସ୍କସ୍ କରିଥିଲେ, କେଉଁଟା ହେବ, ବୋଇଂ ହେବ। ନେକ୍ସଟ, ତାପରେ ଇଣ୍ଡିଆ ଇଜ୍ ସେଟ୍ ଟୁ ଷ୍ଟାର୍ଟ ସପ୍ଲାଇଙ୍ଗ ଡିଜେଲ ଟୁ ହ୍ୱିଚ୍ କଣ୍ଟ୍ରି ଥ୍ରୁ ଏ ଫ୍ରେଣ୍ଡସିପ୍ ପାଇପ୍ଲାଇନ୍, ହେଡକ୍ୱାର୍ଟର ୟୁଏସ୍। ସବୁ ଡିଟେଲ୍ସରେ ଡିସ୍କସ୍ କରାହେଇଛି। ଆଜି ଖାଲି କ୍ୱେଶ୍ଚିନ୍ ଆଣିଛି ମୁଁ ଫଟାଫଟ, ହେଲା, କିଛି କ୍ୱେଶ୍ଚିନ୍, ସାମ୍ପଲ୍ କ୍ୱେଶ୍ଚିନ୍ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିଛି 50ଟା ଗୋଟେ ୱିକ୍ର। ଓକେ, ସେଗୁଡ଼ାକ ଆମେ ଡିସ୍କସ୍ କରୁଛୁ। ଡିଭିଜନ୍, ଯେଉଁମାନେ ଜାଣିନାହାନ୍ତି, 10 PM ଡେଲି କ୍ଲାସ୍ ଅଛି। ଇଣ୍ଡିଆ ଇଜ୍ ସେଟ୍ ଟୁ ଷ୍ଟାର୍ଟ ସପ୍ଲାଇଙ୍ଗ ଡିଜେଲ ଟୁ ହ୍ୱିଚ୍ କଣ୍ଟ୍ରି ଥ୍ରୁ ଫ୍ରେଣ୍ଡସିପ୍ ପାଇପ୍ଲାଇନ୍। ଫ୍ରେଣ୍ଡସିପ୍ ପାଇପ୍ଲାଇନ୍ କେଉଁଠୁ କେଉଁ ଯାଏଁ କନେକ୍ଟ କରିବ କହିଲ, ହେଲା, ନୁମାଲିଗଡ଼ ରିଫାଇନାରୀ ପଢ଼ିଥିଲେ ଆମେ ଆସାମର, ଆସାମର ନୁମାଲିଗଡ଼ ରିଫାଇନାରୀଠୁ ନେଇକି ପାର୍ବତୀପୁର ଯେଉଁଟା ଅଛି ବାଂଲାଦେଶରେ, ସେଇ ଯାଏଁ କ'ଣ କରିବ, ହେଲା, କନେକ୍ସନ୍ ହେବ। ଓକେ, ସେଇ ଯାଏଁ କନେକ୍ସନ୍ ହେବ, ଯେଉଁଥିରେ କ'ଣ ହେଉଛି, ଇଣ୍ଡିଆ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପ୍ଲାଇନ୍ ବୋଲି କୁହାଯାଉଛି। 131.5 କିଲୋମିଟର ଏଇଟା ଟୋଟାଲ ଲେଂଥ ରହିବ, ଯେଉଁଥିରେ କ'ଣ ହେଉଛି, 5 କିଲୋମିଟର ଲାଇନ୍ସ ଇନ୍ ଇଣ୍ଡିଆ, ଆଉ ବାକି ରହିଲା 126.5 କିଲୋମିଟର ଯେଉଁଟା ରହିଲା ସେଇଟା ହେଉଛି କେଉଁଠିକି ଯିବ, ବାଂଲାଦେଶକୁ ଯିବ, ହେଲା, ସିଲିଗୁଡ଼ି ହେଇକି ଯିବ ୱେଷ୍ଟବେଙ୍ଗଲର, ଯିଏକି କ'ଣ କରିବ, ଗ୍ୟାସ୍ ଡିଜେଲ ପ୍ରୋଭାଇଡ୍ କରିବ କି ନା ନାହିଁ, ଡିଜେଲ ପ୍ରୋଭାଇଡ୍ କରିବ ଏସ୍ପେସିଆଲି କାହାକୁ, ବାଂଲାଦେଶକୁ। ଓକେ, 15 ବର୍ଷ ପାଇଁ ଏଇଟା ଏଗ୍ରିମେଣ୍ଟ ହେଇଛି, ଡିସ୍କସ୍ କରାହେଇଥିଲା। ନେକ୍ସଟ, ହ୍ୱାଟ ଇଜ୍ ଦ ଥିମ୍ ଅଫ୍ ଦ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ। ଏବେ କ୍ୱେଶ୍ଚିନ୍ ଯେତେବେଳେ ଦେଖୁଛନ୍ତି, ଏତେ ଯେତେବେଳେ ଡିପ୍ଲି ଡିସ୍କସ୍ କରାହେଇଛି, କନ୍ଫିଡେନ୍ସଟା ଆସୁଛି ନା ନାହିଁ, ଯେ ନା ଏଇ ବିଷୟରେ ମୁଁ କିଛି ଜାଣିଛି, ଆଇ ନୋ ସମଥିଙ୍ଗ ଏକ୍ସଟ୍ରା, ଗୋଟେ କନ୍ଫିଡେନ୍ସ ଆସିବ, ବୁଝିପାରିଲେ। ଥିମ୍ କ'ଣ ଅଛି, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ, ହେଲା, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ ଯେଉଁଟା କେଉଁଠି ହେଇଥିଲା କହିଲ, ଭୋପାଲରେ ହେଇଥିଲା। ଭୋପାଲ ହେଉଛି ତାର କ'ଣ, ଯେଉଁଠି ଏକ୍ଜାକ୍ଟ ପ୍ଲେସ୍ଟା ଯେଉଁଠି ହେଇଥିଲା, ତାର ଥିମ୍ ଥିଲା ମାର୍ଚିଂ ଟୁୱାର୍ଡସ୍ ଅମୃତକାଳ, ସାଇନ୍ସ ଟେକ୍ନୋଲୋଜି ଇନୋଭେସନ୍ ମାର୍ଚିଂ ଟୁୱାର୍ଡସ୍ ଅମୃତକାଳ ଥିଲା ତାର ଏସ୍ପେସିଆଲି କ'ଣ, ତାର ତ ଥିମ୍ଟା ହେଲା, ୟାକୁ କ'ଣ ISFFI, ଯାହାକୁ ଇଣ୍ଟରନ୍ୟାସନାଲ ସାଇନ୍ସ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ହେଲା, ଅର୍ଗାନାଇଜ୍ କରିଥିଲା, କେଉଁଠି, ଭୋପାଲରେ ଅର୍ଗାନାଇଜ୍ କରିଥିଲା, ଠିକ୍ ଅଛି, ହେଲା, ଆନ୍ସର୍ ହେଉଛି ଏଇଟା। ନେକ୍ସଟ, ନମ୍ବର 10 ଆସିଯାଅ, ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଦ ଇଣ୍ଡିଜିନିୟସ୍ ମୋବାଇଲ୍ ଅପରେଟିଂ ସିଷ୍ଟମ୍ ଡେଭଲପ୍ ବାଇ IIT ମଦ୍ରାସ। IIT ମଦ୍ରାସ ଏବେ କ'ଣ କରିଛି, ଗୋଟେ ନୂଆ ଟାଇପ୍ର ଅପରେଟିଂ ସିଷ୍ଟମ୍ ଡେଭଲପ୍ କରିଛି, ଯେଉଁଟାକି ଏସ୍ପେସିଆଲି କ'ଣ, ସିକ୍ୟୁରିଟି ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଉଛି, ଆମେ ଡିସ୍କସ୍ କରିଥିଲେ ମଧ୍ୟ। ଓକେ, ଯେଉଁଥିରେ କ'ଣ, ଏସ୍ପେସିଆଲି ସିକ୍ୟୁରିଟିଟା, ପ୍ରାଇଭେସି ସିକ୍ୟୁରିଟି ରିକ୍ୱାରମେଣ୍ଟସ୍ ଗୁଡ଼ାକ ଷ୍ଟ୍ରିକ୍ଟଲି ସେଠି ଫଲୋ ହେଉଛି। ଭାରୋସ୍, ହେଲା, ଭାରୋସ୍ଟା ହେଉଛି ସେଇ ଯେଉଁ ଆଣ୍ଡ୍ରଏଡ୍ ଓପନ୍ ସୋର୍ସ ପ୍ରୋଜେକ୍ଟଟା, ଯେଉଁଟାକି କ'ଣ କରୁଛି, J&K ବୋଲି ଗୋଟେ ଅପରେସନ୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଗୋଟେ କରିଛି, କାହା ଅଣ୍ଡରରେ, IIT ମଦ୍ରାସ ଅଣ୍ଡରରେ କରିଛି। ଏଇଟା ସ୍ପେସିଆଲି ସିକ୍ୟୁରିଟି ଓ ପ୍ରାଇଭେସି ଦୃଷ୍ଟିକୋଣରୁ ବେଟର କ'ଣ, ଗୋଟେ ଅପରେଟିଂ ସିଷ୍ଟମ୍ଟା। ନେକ୍ସଟ, ନମ୍ବର 11, ହ୍ୱିଚ୍ ୟୁନିଅନ୍ ମିନିଷ୍ଟ୍ରି ରିଲିଜ୍ଡ ଆଣ୍ଡୋର୍ସମେଣ୍ଟ ନୋ ହାଉଚ୍ ଗାଇଡ୍ ଫର୍ ଦ ଅର୍ ଗାଇଡ୍ଲାଇନ୍ ଫର୍ ଦ ସେଲିବ୍ରିଟିଜ୍ ଇନ୍ଫ୍ଲୁଏନ୍ସର୍ ଭର୍ଚୁଆଲ୍ ଇନ୍ଫ୍ଲୁଏନ୍ସର୍ସ ଅନ୍ ସୋସିଆଲ୍ ମିଡ଼ିଆ। ସୋସିଆଲ୍ ମିଡ଼ିଆ ପାଇଁ ଏବେ କ'ଣ କରିଛି, ଆମର ଯେଉଁ ମିନିଷ୍ଟ୍ରି ଅଛି, କେଉଁ ମିନିଷ୍ଟ୍ରିଟା, ଡିପାର୍ଟମେଣ୍ଟ ଅଫ୍ କନ୍ଜ୍ୟୁମର୍ ଆଫେୟାର୍ସ ଅଣ୍ଡର ମିନିଷ୍ଟ୍ରି ଅଫ୍ କନ୍ଜ୍ୟୁମର୍ ଆଫେୟାର୍ସ ଫୁଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ଅଛି, ହେଲା, ସେ କ'ଣ କରିଛି, ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଏଣ୍ଡୋର୍ସମେଣ୍ଟ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତାଙ୍କୁ ତାଗିଦ କରିଛି ଯେ କ'ଣ କରିଛି, ତୁମେ ୟାକୁ ୟୁଜ୍ କରିଥିବା କଥା, ତୁମେ ଏମିତି ଭୁଲ ଭାଲ ଜିନିଷ ତୁମେ କହିପାରିବନି, ୟା ଉପରେ ଗୋଟେ କହିଛି ନା ନାହିଁ, ଡାଣ୍ଟ ଲଗାଇ ହେ, ଫଟକାର ଲଗାଇ ହେ, ଅଭି ଅଭି ୟେ ସର୍ ନ, ଗୋଟେ ଗୁଡ଼ାଏ ନିୟମ ବାହାର କରିଛି ବୋଲି ଆମେ ଡିସ୍କସ୍ କରିଥିଲେ। ଦ ଗାଇଡ୍ସ ଏମ୍ ଟୁ ଏନ୍ସିଓର ଇଣ୍ଡିଭିଜୁଆଲ୍ସ ଗୁଡ଼ାକ, ଆମେମାନେ ଯେମିତି କଷ୍ଟମର୍ସ ମାନେ ଚିଟେଡ଼୍ ହେବା ନାହିଁ, ଅଡିଏନ୍ସ ମାନେ ଯେମିତି ଚିଟେଡ଼୍ ହେବେ ନାହିଁ, ତା ଉପରେ ସେ ଏସ୍ପେସିଆଲି କନ୍ଜ୍ୟୁମର୍ ପ୍ରୋଟେକ୍ସନ୍ ଆକ୍ଟ ଉପରେ ସେ କ'ଣ କରିଛି, ପ୍ରାଧାନ୍ୟତା ଦେଇଛି। ୟେସ୍, ଡିସ୍କସ୍ କରାହେଇଛି, ଯେଉଁମାନେ ଜାଣୁନାହାନ୍ତି ଭଲସେ ଦେଖନ୍ତୁ ସେ ଯେଉଁ କ୍ଲାସ୍ ଗୁଡ଼ାକ, ହେଲା, ଗୋଟେ ଗୋଟେ କରିକି ସବୁ ଡିସ୍କସ୍ କରାହେଇଛି। କ୍ରିପ୍ସ ହିପକିନ୍ସ ହ୍ୟାଜ୍ ସ୍ୱର୍ନ ଇନ୍ ଆଜ୍ ଦ ପ୍ରାଇମ୍ ମିନିଷ୍ଟର୍ ଅଫ୍ ହ୍ୱିଚ୍ କଣ୍ଟ୍ରି। କ୍ରିପ୍ସ ହିପକିନ୍ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଭାବରେ ଆସିଛନ୍ତି, ଆମେ କିଛି ଦିନ ପୂର୍ବରୁ 4-5 ଦିନ ପୂର୍ବରୁ ପଢ଼ିଥିଲେ ଯେ ଜେସିନା ଆଣ୍ଡରସନ୍, ହେଲା, ଜେସିନା ଆର୍ଡେନ୍, ଜେସିନା ଆର୍ଡେନ୍ ଥିଲେ କ'ଣ, ତାଙ୍କର ପ୍ରାଇମ୍ ମିନିଷ୍ଟର୍ଟା, କିନ୍ତୁ ସେ ଯେଉଁ କୋଭିଡ୍ ସମୟରେ ବହୁତ ଇଫେକ୍ଟିଭ୍ଲି କାମ କରିଥିଲେ, ନ୍ୟୁଜିଲାଣ୍ଡକୁ କୋଭିଡ୍ ଫ୍ରି କରିଦେଇଥିଲେ, ଯେତେବେଳେ କ'ଣ କୋଭିଡ୍ରେ ପୁରା ପୃଥିବୀଟା କ'ଣ ହେଉଥିଲା, ହଇରାଣ ହେଉଥିଲା, ସେହି ସମୟରେ ନ୍ୟୁଜିଲାଣ୍ଡଟା କୋଭିଡ୍ ଫ୍ରି ହେଇଯାଇଥିଲା, ହେଲା, ସେଇ ଯେଉଁ ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି, ଏବେ ନ୍ୟୁଜିଲାଣ୍ଡର ଇସ୍ତଫା ଦେଇଛନ୍ତି, ତାଙ୍କ ବଦଳରେ ତାଙ୍କର ଏଜୁକେସନ୍ ମିନିଷ୍ଟର ଯିଏ ଥିଲେ କ୍ରିପ୍ସ ହିପକିନ୍ସ, ସେ କ'ଣ କରିଛନ୍ତି, ହେଲା, ବିକଜ୍ ଆଉ କେହି ମାନେ ତାଙ୍କ ଏଗେନ୍ଷ୍ଟରେ ନଥିଲେ, ତ ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ନ୍ୟୁଜିଲାଣ୍ଡର। ୟେସ୍, ନେକ୍ସଟ, ହ୍ୱିଚ୍ ଆର୍ମ ଫୋର୍ସ ଷ୍ଟାର୍ଟେଡ୍ ଦ ଓପ୍ସ ଆଲର୍ଟ ଏକ୍ସରସାଇଜ୍ ଟୁ ଏନ୍ହାନ୍ସ ସିକ୍ୟୁରିଟି। ଓପ୍ସ ଆଲର୍ଟ ଏକ୍ସରସାଇଜ୍, ହେଲା, ଓପ୍ସ ଆଲର୍ଟ ଏକ୍ସରସାଇଜ୍ଟା କ'ଣ ପାଇଁ କରାହେଇଛି କହିଲ, ଯେହେତୁ ଆମର ରିପବ୍ଲିକ୍ ଡେ ଥିଲା, ହେଲା, ରିପବ୍ଲିକ୍ ଡେ ଯେଉଁ ଆମର ସେଲିବ୍ରେସନ୍ସ ଥିଲା, ତ
କ'ଣ ହୁଏ କି ରିପବ୍ଲିକ ଡେ ଇଣ୍ଡିପେଣ୍ଡେନ୍ସ ଡେ ସମୟରେ କ'ଣ ହୁଏ, କିଛି ଚାନ୍ସେସ୍ ଥାଏ ବାହାରୁ କିଛି ଆଟାକ୍ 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 ହେବାର, ତ ତାକୁ ରୋକିବା ପାଇଁ କ'ଣ କରିଥିଲା ବର୍ଡର ସିକ୍ୟୁରିଟି ଫୋର୍ସ, ଆମର ଯେଉଁ BSFଟା ଅଛି ହେଲା ବର୍ଡର ସିକ୍ୟୁରିଟି ଫୋର୍ସ, ସେ କ'ଣ କରିଥିଲା ଓପ୍ ସାଲଟ୍ ଏକ୍ସରସାଇଜଟା କରିଥିଲା, କେଉଁଠି କରିଥିଲା ଗୁଜରାତରେ ରଣବ କଚ୍ ଏରିଆରେ କରିଥିଲା, ଆଉ ବାରମେର ଡିଷ୍ଟ୍ରିକ୍ଟ ରାଜସ୍ଥାନରେ, ଦୁଇଟା ଜାଗାରେ ଡେଜର୍ଟରେ, ଥର୍ ଡେଜର୍ଟରେ ଏଇଟା କରାହେଇଛି ହେଲା, ଗୋଟେ ଗଚ୍ କଚ୍ ଏରିଆରେ ସର୍କ୍ରିକ୍ ଏରିଆଟା ଯେଉଁଟା ଅଛି ଇଣ୍ଡିଆ ପାକିସ୍ତାନ ବର୍ଡରଟା ଯେଉଁଟା ସେଠିକାର, ଆଉ ବାରମେର ଡିଷ୍ଟ୍ରିକ୍ଟ ରାଜସ୍ଥାନରେ। यस नेक्स्ट, व्हिच इज द फास्ट कंट्री टू बैक द डेप्ट रिस्ट्रक्चर प्रोग्राम ऑफ श्रीलंका, श्रीलंकार बैक डेप्ट रिस्ट्रक्चर प्रोग्राम माने श्रीलंकाटा देवाळिया परिस्थिति को पहुंची गला, तो ऑब्वियसली कौन करछि श्रीलंका अभी कौन करछि इंटरनेशनल मॉनिटरी फंड रु ला फाइनेंशियल एश्योरिटी मागुछि बा फाइनेंशियल लोन गुडा को मागुछि इंटरनेशनल मॉनिटरी फंड को ला किबा वर्ल्ड बैंक को एटसेट्रा जो माने प्रोवाइड करि परबे, तो ଅବିୟସ୍ଲି ତା ପାଖରେ ପଇସା କୋଉଠୁ ଆସିବ, ଅନ୍ୟ ଦେଶମାନେ ଦାନ କରିବେ ନା ତାକୁ, ହେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ହେଲା ଶ୍ରୀଲଙ୍କାନ କ୍ରାଇସିସ୍ରୁ ବଞ୍ଚେଇବା ପାଇଁ ଇଣ୍ଡିଆ ହେଉଛି ପ୍ରଥମ କଣ୍ଟ୍ରି ଯେ କ'ଣ କରିଛି ଶ୍ରୀଲଙ୍କାର ଗୋଟେ କ୍ରେଡିଟର ଭାବରେ ଯୋଗଦାନ କରିଛି। ୟେସ୍, ଶ୍ରୀଲଙ୍କାର କ୍ରେଡିଟର ଭାବରେ ଯୋଗଦାନ କରିଛି, 2.9 ବିଲିୟନ୍ ଡଲାର ପ୍ୟାକେଜ୍ ଦେବ ବୋଲି କହିଛି କି IMF ଶ୍ରୀଲଙ୍କାକୁ, ତ ସେଥିରେ ଇଣ୍ଡିଆ ମଧ୍ୟ କିଛି ପ୍ରୋଭାଇଡ୍ କରୁଛି, ୟା ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିଥିଲେ। ନେକ୍ସଟ ନମ୍ବର 615, ହ୍ୱିଚ୍ କଣ୍ଟ୍ରି ଇଜ୍ ଦ ହୋଷ୍ଟ ଅଫ୍ ଫାଇଟ୍ ୱାର୍ଲଡ କପ୍ ହେଲା ଚାମ୍ପିଅନ୍ 2023, ଫାଇଟ୍ଟା କ'ଣ କହିଲ ଦ୍ୟାଟ୍ ଇଜ୍ ଚେସ୍ ଫେଡେରେସନ୍, ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ୍, ଫାଇଟ୍ଟା ପୁରା ଫୁଲ୍ ଫର୍ମଟା ସେ ଦେଖଉନି କିନ୍ତୁ ତାର ନାଁଟା ହେଉଛି ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ୍ ୱାର୍ଲଡ ଚାମ୍ପିଅନସିପ୍ 2023। କାଜାକିସ୍ତାନର ଅସ୍ତାନା ହେଉଛି କ୍ୟାପିଟାଲ, କାଜାକିସ୍ତାନର ଅସ୍ତାନା ହେଉଛି କ୍ୟାପିଟାଲ, ସେଇ କ୍ୟାପିଟାଲରେ କ'ଣ କରିବ ଫାଇଟ୍ ୱାର୍ଲଡ କପ୍, ଚେସ୍ ୱାର୍ଲଡ କପ୍ଟା ହେବ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ହେଉଛନ୍ତି ପୃଥିବୀର ସବୁଠାରୁ ବଡ଼ ଚେସ୍ ପ୍ଲେୟର ମାର୍ଗସ୍ କାଲସନ୍ ସେ ଭାଗ ନେବେ ନାହିଁ। ଓକେ, ନେକ୍ସଟ, ପ୍ରାଇମ୍ ମିନିଷ୍ଟର ମୋଦି ଇଜ୍ ନେମ୍ ଟୁ ନେମ୍ 21 ଆଇଲ୍ୟାଣ୍ଡସ୍ ଅଫ୍ ଆଣ୍ଡାମାନ ନିକୋବର ଆଫ୍ଟର ହ୍ୱିଚ୍ ଏଭାଡ଼ିସ୍, ଏବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିଛନ୍ତି ପରାକ୍ରମ ଦିବସ ଯେଉଁ ଥିଲା ହେଲା ସେଇଦିନ କ'ଣ କରିଛନ୍ତି 21 ଆଇଲ୍ୟାଣ୍ଡସ୍ ଆଣ୍ଡାମାନ ନିକୋବର ରିନେମ୍ କରିବେ ବୋଲି କହିଛନ୍ତି ହେଲା 21 ଆଇଲ୍ୟାଣ୍ଡସ୍କୁ, ଆଣ୍ଡାମାନ ନିକୋବରର 21 ଆଇଲ୍ୟାଣ୍ଡକୁ ହେଲା ପରମବୀର ଚକ୍ର ଯେଉଁମାନେ ଆଗରୁ ପାଇଛନ୍ତି, ଯେଉଁମାନେ ପରମବୀର ଚକ୍ର ଏଭାଡ଼ିସ୍ ଗୁଡ଼ାକ ପରମବୀର ଚକ୍ର ଯେଉଁମାନେ ପାଇଛନ୍ତି ଏସ୍ପେସିଆଲି ସେଇ ରିଅଲ ହିରୋଜ୍ ଗୁଡ଼ାକ ଆମର ଭାରତର, ତାଙ୍କ ଉପରେ ନାଁ ରଖିବେ ବୋଲି ପରାକ୍ରମ ଦିବସରେ କୁହାହେଇଛି। ପରାକ୍ରମ ଦିବସ କେବେ କିଏ କହିପାରିବେ କେଉଁ ଡେଟ୍ଟାକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଏ, ଏସ୍ପେସିଆଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଯାହାକୁ କୁହାଯାଏ ପରାକ୍ରମ ଦିବସ ବୋଲି ଆମେ ପାଳନ କରୁଛୁ। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀଟା କେତେ ତାରିଖ ହେଲା, ଡେଟ୍ଟା କେତେ, ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ 23 ଜାନୁଆରୀ, 23 ଜାନୁଆରୀ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ଓକେ, ରସ୍ ଆଇଲ୍ୟାଣ୍ଡ ଆଉ ହେବୋକ୍ ଆଇଲ୍ୟାଣ୍ଡ, ରସ୍ ଆଇଲ୍ୟାଣ୍ଡ ଆଉ ହେବେକ୍ ଆଇଲ୍ୟାଣ୍ଡକୁ ମନେ ରଖିବେ। ଆଣ୍ଡାମାନ ନିକୋବରର ଦୁଇଟା ଆଇଲ୍ୟାଣ୍ଡ ଅଲରେଡି କ'ଣ ରିନେମ୍ କରାହେଇସାରିଛି ଆଗରୁ ହେଲା, ଯେଉଁଟା ଆମର ରସ୍ ଆଇଲ୍ୟାଣ୍ଡ ଅଛି ତାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ ବୋଲି କୁହାଯାଏ, ଆଉ ଗୋଟେ ହେବୋକ୍ ଆଇଲ୍ୟାଣ୍ଡ ଅଛି ଯାହାକୁ ସ୍ୱରାଜ ଦ୍ୱୀପ ମଧ୍ୟ କୁହାଯାଏ, ସ୍ୱରାଜ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଓକେ, ଆନ୍ସର କେଉଁଟା ହେବ କହିଲ, ପରମବୀର ଚକ୍ର। ନେକ୍ସଟ ନମ୍ବର 17, ହ୍ୱିଚ୍ ସିଟି ଇଜ୍ ଦ ହୋଷ୍ଟ ଅଫ୍ G20 ୱାର୍କିଂ ଗ୍ରୁପ୍ ଅନ୍ ଏନ୍ଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ସଷ୍ଟେନେବିଲିଟି ମିଟିଂ ହେଲା, G20 ୱାର୍କିଂ ଗ୍ରୁପ୍ର ଯେଉଁ ଏନ୍ଭାରମେଣ୍ଟ କ୍ଲାଇମେଟ୍ ସଷ୍ଟେନେବିଲିଟି ମିଟିଂଟା ହେଇଛି ସେଇଟା କେଉଁଠି ହେଇଛି, ସେଇଟା ବେଙ୍ଗାଲୁରୁରେ ହେଇଛି, କେଉଁଠି ହେଇଛି ସେଇଟା ବେଙ୍ଗାଲୁରୁରେ ହେଇଛି। ଫାଷ୍ଟ ମିଟିଂ G20 ୱାର୍କିଂ ଗ୍ରୁପ୍ର ଯେଉଁଟା ଏନ୍ଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜ ଉପରେ ବା ଏନ୍ଭାରମେଣ୍ଟ କ୍ଲାଇମେଟ୍ ସଷ୍ଟେନେବିଲିଟି ଉପରେ ହେଇଛି, ଫେବୃଆରୀରେ ହେଇଛି ନୁହଁ ହେବ, ଆକ୍ଚୁଆଲି ପ୍ଲାନ୍ ହେଇଛି ଯେ ହେବ ବୋଲି, ଯେଉଁଟାକି ଏସ୍ପେସିଆଲି ଲ୍ୟାଣ୍ଡ ଡିଗ୍ରେଡେସନ୍, ଲ୍ୟାଣ୍ଡ ଉପରେ ହେଲା, ତାପରେ ବାୟୋଡାଇଭର୍ସିଟି ଉପରେ ଏସ୍ପେସିଆଲି ଏ ମିଟିଂଟା ରଖାହେଇଛି, କେଉଁଠି ରଖାହେଇଛି ବେଙ୍ଗାଲୁରୁରେ ରଖାହେଇଛି। ଓକେ, ନେକ୍ସଟ, ନାରାୟଣପୁର ଲେଫ୍ଟ ବ୍ୟାଙ୍କ କେନାଲ ୱିଥ୍ ମଡର୍ନ ଇରିଗେସନ୍ ସିଷ୍ଟମ୍ ହାଜ୍ ବିନ୍ ଇନାଗୋରେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍, ନାରାୟଣପୁର ଲେଫ୍ଟ ବ୍ୟାଙ୍କ କେନାଲ ବୋଲି ଗୋଟେ କେନାଲ ଇନାଗୋରେଟ୍ କରିଛନ୍ତି କି ଶ୍ରୀ ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ ଗୁଡ଼ାଏ ପ୍ରୋଜେକ୍ଟ, ଆକ୍ଚୁଆଲି କର୍ଣ୍ଣାଟକରେ ସେ ଯାଇଥିଲେ, କର୍ଣ୍ଣାଟକରେ ଗୁଡ଼ାଏ ପ୍ରୋଜେକ୍ଟ କ'ଣ କରିଛନ୍ତି ଫାର୍ମର୍ସ ମାନଙ୍କ ପାଇଁ, ୱାଟର ସିକ୍ୟୁରିଟି ପାଇଁ, ସେ ରୋଡ୍ କନେକ୍ଟିଭିଟି ପାଇଁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆକ୍ଚୁଆଲି ସେ ମାନେ ଫିତା କାଟିଛନ୍ତି, ଇନାଗୋରେଟ୍ କରିଛନ୍ତି, ସେଇ ଭିତରୁ ଗୋଟେ ହେଉଛି ନାରାୟଣପୁର ଲେଫ୍ଟ କେନାଲଟା, ଯେଉଁଟାକି ଏକ୍ସପ୍ରେସଲି କ'ଣ ଇରିଗେସନ୍ ସିଷ୍ଟମ୍ ପାଇଁ କରାହେଇଛି। କର୍ଣ୍ଣାଟକର 3 ଡିଷ୍ଟ୍ରିକ୍ଟକୁ ସେ କ'ଣ କରିବ ହେଲା 4,699 କ୍ରୋଡ୍ ରୁପିଜ୍ ଖର୍ଚ୍ଚ ହୋଇଛି, ଏଥିରେ ସେ 500,000 ହେକ୍ଟର ଜାଗାକୁ କ'ଣ ପାଣି ସପ୍ଲାଏ କରିବ, ଇରିଗେସନ୍ ଦେବ କର୍ଣ୍ଣାଟକରେ। ଓକେ, ନେକ୍ସଟ ନମ୍ବର 19, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ 5th ଷ୍ଟିଲ୍ଥ ସ୍କର୍ପିଓନ୍ କ୍ଲାସ୍ ସବ୍ମେରିନ୍ ହ୍ୱିଚ୍ ୱାଜ୍ ରିସେଣ୍ଟଲି କମିଶନ୍ ଇନ୍ ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ନେଭିରେ ଗୋଟେ ନୂଆ ହେଲା ସବ୍ମେରିନ୍, ସବ୍ମେରିନ୍ କ'ଣ ବୁଡ଼ାଜାହାଜ, ବୁଡ଼ାଜାହାଜ ଗୋଟେ ଆଡ୍ ହେଇଛି, ସ୍କର୍ପିନ୍ କ୍ଲାସ୍ ଏଟ୍ସେଟ୍ରା ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ ମନେ ରଖିବା ପାଇଁ, କିନ୍ତୁ ଗୋଟେ ସ୍ପେଶିଆଲ କ୍ଲାସ୍ର ହେଲା ଗୋଟେ ସ୍କର୍ପିନ୍ କ୍ଲାସ୍ ଯାହାକୁ କୁହାଯାଉଛି, ଗୋଟେ ସବ୍ମେରିନ୍ ବୁଡ଼ାଜାହାଜ ଆଡ୍ ହେଇଛି,
ବା ଷ୍ଟାର୍ଟ ହେଇଛି ହେଲା ସେଇଟା ହେଉଛି କ'ଣ ଆଇଏନ୍ଏସ୍ ୱାଗିର। ଆଇଏନ୍ଏସ୍ ୱାଗିର କେଉଁଠି ତିଆରି ହେଇଛି? ଆଇଏନ୍ଏସ୍ ୱାଗିରଟା ତିଆରି କରିଛି କିଏ? ମଝଗାଓଁ ଡକ୍ୟାର୍ଡ। ମଝଗାଓଁ ଡକ୍ୟାର୍ଡ କେଉଁଠି ଅଛି? ମଝଗାଓଁ ଡକ୍ୟାର୍ଡଟା ଅଛି ମୁମ୍ବାଇରେ, ଜାହାଜ କମ୍ପାନୀଟା ଜାହାଜ ତିଆରି କରେ ମଝଗାଓଁ ଡକ୍ୟାର୍ଡ। ତା ସବୁ ବିଲ୍ଡର୍ସ ଲିମିଟେଡ୍, ଏମ୍ଡିଏଲ୍ ବୋଲି ଏହାକୁ କୁହାଯାଏ। ଓକେ, ଦ୍ୟାଟ୍ ଇଜ୍ ଆଇଏନ୍ଏସ୍ ୱାଗିର। ନେକ୍ସଟ, ହ୍ୱିଚ୍ ଷ୍ଟେଟ୍ ଆନାଉନ୍ସ ଦ ଟୁ ବୁକ୍ ମେନ୍ ହୁ ମ୍ୟାରି ମାଇନର ଗର୍ଲସ ଅଣ୍ଡର ଷ୍ଟ୍ରିଙ୍ଗେଣ୍ଟ ଅର୍ ଷ୍ଟ୍ରିକ୍ଟ ଲଜ୍ ପ୍ରେସ୍କ୍ରାଇବିଂ ଇମ୍ପ୍ରିଜନମେଣ୍ଟ। ଜେଲ୍ ବି ହେବ ହେଲା, ଫାଇନ୍ ବି ଦେବେ, ବହୁତ କିଛି ଆପ୍ଲାଏ କରିଛି। କିଏ କିଏ କରିଛି? ପସ୍କୋ ଆକ୍ଟ ପଢ଼ିଥିଲେ ନା? ପସ୍କୋ ଆକ୍ଟ, ପସ୍କୋ ପସ୍କୋ ଆକ୍ଟ ହେଲା। ତା ସହିତ କ'ଣ ଏଗେନ୍ଷ୍ଟ ଦ ପସ୍କୋ ଆକ୍ଟ ଯେଉଁମାନେ ଯିବେ, ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ଯେଉଁମାନେ ଯିବେ, ଆସାମ କ'ଣ କରିଛି? ସେମାନଙ୍କୁ ଧରିବ ବୋଲି କହିଛି। ୟେସ୍, ଆସାମରେ ଯଦି ଆମେ ଦେଖିବା, ତାଙ୍କର ଚିଫ୍ ମିନିଷ୍ଟର ଅଛନ୍ତି ବିଶ୍ୱ, ଆମର ହେମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି ଯେ 31.8% ଅଫ୍ ଦ ଗର୍ଲସ ଇନ୍ ଆସାମ ଗେଟ୍ ମ୍ୟାରିଡ୍ ହେଲା ଆଟ୍ ଦ ପ୍ରୋହିବିଟେଡ୍ ଏଜ୍, ମାନେ ତାଙ୍କୁ ଠିକ୍ ଏଜ୍ ହେବା ପୂର୍ବରୁ ହେଲା ନାବାଳିକ ଅବସ୍ଥାରେ ସେମାନେ ବାହା ହେଇଯାଉଛନ୍ତି। 11.7% ଅଫ୍ ଦମ୍ ବିକମ୍ ମଦର୍ସ ବିଫୋର୍ ଦ ଆଡଲ୍ଟହୁଡ଼। ଆଡଲ୍ଟହୁଡ଼ ମାନେ 18 ଇୟର୍ସ ହେବା ପୂର୍ବରୁ ସେମାନେ କ'ଣ ମା ହେଇଯାଉଛନ୍ତି, ଯେଉଁଟାକି ତାଙ୍କର ହେଲ୍ଥକୁ କ'ଣ କରୁଛି, ବହୁତ ଡେଟୋରିଏଟ୍ କରିଦେଉଛି, ବୁଝିପାରୁଛନ୍ତି? ଓକେ, ହଁ, ପ୍ରୋଟେକ୍ସନ୍ ଅଫ୍ ଚିଲଡ୍ରେନ୍ ଫ୍ରମ୍ ସେକ୍ସୁଆଲ୍ ଅଫେନ୍ସେସ୍ ପସ୍କୋ ଆକ୍ଟ। ତ ଆସାମ କ୍ୟାବିନେଟ୍ ହାଜ୍ ଡିସାଇଡେଡ୍ ଟୁ ବୁକ୍ ମେନ୍ ହେଲା, ଯେଉଁଥିରେ କ'ଣ ସେମାନେ 2 ବର୍ଷ ଯାଏଁ ତାଙ୍କୁ କ'ଣ କାରାଦଣ୍ଡ ହେଇପାରିବ। ଏଇଟା ଡିସ୍କସ୍ କରିଛି, ଗୋଟେ ଗୋଟେ କରିକି ମୁଁ ଡିସ୍କସ୍ କରିଛି ସବୁ। ନେକ୍ସଟ, ହ୍ୱିଚ୍ ଇନ୍ଷ୍ଟିଚ୍ୟୁସନ୍ ଲଞ୍ଚ ଆଣ୍ଡ ଇନ୍ଫର୍ମେସନ୍ ଡାଟାବେସ୍ ଇନ୍କ୍ଲୁଡିଂ ଏ ରିପୋଜିଟୋରୀ ଅଫ୍ ଇନ୍ଫର୍ମେସନ୍ ପର୍ଟେନିଂ ଟୁ ମ୍ୟୁନିସିପାଲ୍ ବଣ୍ଡସ୍ ବା ମ୍ୟୁନିସିପାଲ୍ ବଣ୍ଡସ୍ ପାଇଁ ମ୍ୟୁନିସିପାଲିଟିଜ୍ ମାନେ କେମିତି ମୋର୍ ଇନକମ୍ କରିପାରିବେ ତା ଉପରେ କ'ଣ କରିଛି ସେବି ହେଲା। ସେବି କ'ଣ? ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ ଲଞ୍ଚ କରିଛି ଗୋଟେ ଡାଟାବେସ୍, ଗୋଟେ ଡାଟାବେସ୍ ଦେଇଛି ଯେଉଁ କ'ଣ କରିବ ମ୍ୟୁନିସିପାଲ୍ ବଣ୍ଡସ୍ ଗୁଡ଼ାକ ପ୍ରୋଭାଇଡ୍ କରିବ, ଯେଉଁ ମ୍ୟୁନିସିପାଲ୍ ବଣ୍ଡସ୍କୁ କ'ଣ ଷ୍ଟେକ୍ ହୋଲ୍ଡର୍ସ ମାନେ ୟୁଜ୍ କରିପାରିବେ, ଯାହାଫଳରେ କ'ଣ ଆମର ଯେମିତି ରୋଡ୍ ତିଆରି ହେଉଛି, ଇନଫ୍ରାଷ୍ଟ୍ରକ୍ଚର୍ ବିଲ୍ଡିଂ ହେଉଛି, କିଏ କେଉଁଠି ଦୋକାନ କରୁଛି, ମାର୍କେଟ୍ ଓପନିଂ ହେଉଛି, ସେ ସବୁରେ କ'ଣ କରିପାରିବ ମୋର୍ ବେନିଫିଟ୍ସ ଗେନ୍ କରିପାରିବ କିଏ? ଦ୍ୟାଟ୍ ଇଜ୍ ମ୍ୟୁନିସିପାଲ୍ ବଣ୍ଡସ୍ ଗୁଡ଼ାକ। ଓକେ, ଆର୍ ମ୍ୟୁନିସିପାଲ୍ କମ୍ପାନୀ, ମ୍ୟୁନିସିପାଲିଟିସ୍ ଗୁଡ଼ାକ। ଓକେ, ହେଡ୍କ୍ୱାର୍ଟର୍ ମୁମ୍ବାଇ, ଏକ୍ଜାକ୍ଟଲି। ନେକ୍ସଟ, ୱାର୍ଲଡ୍ ବ୍ୟାଙ୍କ ହ୍ୟାଜ୍ ଆପ୍ରିସିଏଟେଡ୍ ହ୍ୱିଚ୍ କଣ୍ଟ୍ରି ଫର୍ ଇଟ୍ସ ଟ୍ରାନ୍ଜିସନ୍ ଫ୍ରମ୍ ପୁଅରେଷ୍ଟ ଟୁ ୱାନ୍ ଅଫ୍ ଦ ଫାଷ୍ଟେଷ୍ଟ ଗ୍ରୋଇଂ କଣ୍ଟ୍ରି। ଯେବେ ଏବେ କ'ଣ କରିଛି ୱାର୍ଲଡ୍ ବ୍ୟାଙ୍କ ଗୋଟେ କଣ୍ଟ୍ରିକୁ ପୃଥିବୀର ହେଲା ବହୁତ ମାନେ କ'ଣ କହିବା ତାକୁ ତାରିଫ କରିଛି, ତାରିଫ ତାରିଫ ପେ ତାରିଫ, ତାରିଫ ପେ ତାରିଫ, ତାରିଫ ପେ ତାରିଫ ହେଲା। ସେଇଟା କିଏ? ବାଂଲାଦେଶ ହେଲା। ବାଂଲାଦେଶକୁ କହିଛି ୱାର୍ଲଡ୍ ବ୍ୟାଙ୍କ ହେଲା, ୱାର୍ଲଡ୍ ବ୍ୟାଙ୍କ କହିଛି, ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ୱାର୍ଲଡ୍ ବ୍ୟାଙ୍କର କିଏ ହେଲା? ଏକ୍ସେଲ୍ ଭେନ୍ ଟଟେସବର୍ଗ, ସେ ହେଉଛନ୍ତି ହେଲା ଏକ୍ସେଲ୍ ଭେନ୍ ଟଟେସବର୍ଗ ହେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଅଫ୍ ୱାର୍ଲଡ୍ ବ୍ୟାଙ୍କ। ସେ କହିଛନ୍ତି ବାଂଲାଦେଶ ହେଉଛି ସବୁଠାରୁ ହେଲା ଗ୍ରେଟେଷ୍ଟ ଡେଭଲପ୍ ଷ୍ଟୋରିଜ୍ ଅଛି, ତାର ଡେଭଲପମେଣ୍ଟ ଷ୍ଟୋରିଜ୍ ଅଛି, ଯେଉଁଟାକି ଆକ୍ଚୁଆଲି 1970 1972 1 କ'ଣ ହେଇଥିଲା, ବାଂଲାଦେଶଟା ସ୍ୱାଧୀନ ହେଇଥିଲା 1972 ବେଳକୁ, ସେ ଗୋଟେ ଲୋୟର୍ ମିଡିଲ୍ କ୍ଲାସ୍ ଇନକମ୍ ବାଲା କଣ୍ଟ୍ରି ଥିଲା, କିନ୍ତୁ 2015 କ'ଣ ହେଇଗଲା ହେଲା, ସେ ଏବେ ଆଗକୁ ତାକୁ ଅପର୍ ମିଡିଲ୍ କ୍ଲାସ୍ କଣ୍ଟ୍ରି ଭାବରେ ହିସାବ କରାଯାଉଛି। ବହୁତ ଶୀଘ୍ର ହିଁ ସେ କ'ଣ ହେବ ଆଗକୁ ହେଲା, କିଛି 50-60 ଇୟର୍ସ ଭିତରେ କ'ଣ କରିବ, ସେ ୱାନ୍ ଅଫ୍ ଦ ଡେଭଲପିଂ କଣ୍ଟ୍ରିଜରେ କନ୍ଭର୍ଟ ହେବ ବୋଲି କିଏ କହିଛନ୍ତି? ୱାର୍ଲଡ ବ୍ୟାଙ୍କ ବାଲା କହିଛନ୍ତି। ଓକେ, ନେକ୍ସଟ, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ କ୍ଲଷ୍ଟର୍ ଅଫ୍ ଡିଜିଟାଲ୍ ସଲ୍ୟୁସନ୍ସ ଲାଇକ୍ ଆଧାର, UPI, ଡିଜିଲକର୍ ହେଲା, କୋୱିନ୍, GEM ହେଲା, GSTN। GEM ବିଷୟରେ ବି ଆମେ ଗୋଟେ କଣ୍ଟେଣ୍ଟ ଡିସ୍କସ୍ କରିଥିଲେ 8-10 ଦିନ 15 ଦିନ ପୂର୍ବରୁ ହେଲା, ଯେଉଁଟାକି ହେଉଛି ଫ୍ଲିପକାର୍ଟ ଆମାଜନ୍ ଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଡିସ୍କସ୍ କରିଥିଲେ ନା ନାହିଁ, ତାର ଗୋଟେ କ'ଣ ଇନାଗୁରେସନ୍ ହେଇଥିଲା। ଓକେ, ଏଇସବୁ ଜିନିଷ କ'ଣ ଏଗୁଡ଼ାକ? ଆଧାର, ଆଧାରଟା ଗୋଟେ ଆପ୍, UPIଟା ଗୋଟେ ଆପ୍, ଡିଜିଟା ଗୋଟେ ଆପ୍, ଡିଜିଲକର୍, କୋୱିନ୍, GEM ସବୁ ଗୋଟେ ଗୋଟେ ଆପ୍ ନା ନାହିଁ ହେଲା, ଯେଉଁଥିରେ ଆମେ କ'ଣ ଇଣ୍ଡିଆନ୍ ଷ୍ଟକ୍ ବିଷୟରେ ଡିସ୍କସ୍ କରିଥିଲେ, କ'ଣ କରିଥିଲେ ଇଣ୍ଡିଆନ୍ ଷ୍ଟକ୍ ବିଷୟରେ ଡିସ୍, ଏଗୁଡ଼ାକ ସବୁ ହେଉଛନ୍ତି ଆପ୍ସ ଗୁଡ଼ାକ ହେଲା, ଯେଉଁ ଆପ୍ସକୁ କ'ଣ କମନ୍ ମ୍ୟାନ୍ ମାନେ ୟୁଜ୍ କରିପାରିବେ ହେଲା, ଆଉ ବିଭିନ୍ନ ଫ୍ୟାସିଲିଟି, ଯେମିତି କୋୱିନ୍ଟା କ'ଣ କୋଭିଡ୍ ବିଷୟରେ ଇନଫର୍ମେସନ୍ ଦେଉଛି, ଆଧାର କଥା ତ ତୁମେ ଜାଣିଛ, UPI କଥା ତ ତୁମେ ଜାଣିଛ, ପେମେଣ୍ଟ ଟ୍ରାନ୍ସଫର୍ କରାଯାଉଛି ହେଲା, ଏଇସବୁ ଗୁଡ଼ାକ ଠିକ୍ ଅଛି। ତ ଇଣ୍ଡିଆନ୍ ଟେକ୍ ୱିଲ୍ ବି ୱାନ୍ ଅଫ୍ ଦ ଫୋକସ୍ ଏରିଆ ଅଫ୍ ଦ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ ହେବାକୁ ଯାଉଛି 2023 କେଉଁଠି ହେବ ସେଇଟା? ଆବୁଧାବିରେ ହେବ ଫେବୃଆରୀ ମାସରେ। ତା ପାଇଁ କ'ଣ କରୁଛି ଗୋଟେ ହେଲା ଇଣ୍ଡିଆ, ଏବେ ଇଣ୍ଡିଆନ୍ ଷ୍ଟକ୍ କ'ଣ କରିଛି ଗୋଟେ କ'ଣ କନଫରେନ୍ସ ହେଇଛି, କନଫରେନ୍ସ ହେଲା ଏଇଟା ଲେଖାଯିବା, ତ ଫାର୍ଷ୍ଟ ଇଣ୍ଡିଆନ୍ ଷ୍ଟକ୍ ଡେଭଲପର୍ କନଫରେନ୍ସ ହେଇଛି ନ୍ୟୁଦିଲ୍ଲୀରେ, କାହିଁକି ନା ନେକ୍ସଟ ମାସରେ କ'ଣ ଅଛି ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ ଅଛି ଆବୁଧାବିରେ। ଓକେ, ନେକ୍ସଟ, ପର୍ସ ସିନ୍ ହ୍ୱିଚ୍ ୱାଜ୍ ସିନ୍ ଇନ୍ ଦ ନ୍ୟୁଜ୍ ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ଆକ୍ଟିଭିଟି ହେଲା, ପର୍ସ ସିନ୍ ବୋଲି ଗୋଟେ ନ୍ୟୁଜ୍ ଅଛି ଏବେ, ସେଇଟା କାହା ସହିତ ରିଲେଟେଡ୍? ପର୍ସ ସିନ୍, ପର୍ସ ସିନ୍ଟା କ'ଣ କହିଲ ହେଲା, ମାନେ ଜାହାଜମାନଙ୍କରେ, ବଡ଼ ବଡ଼ ଜାହାଜ ଯେଉଁମାନେ ମାଛ ମାରିବା ପାଇଁ ଯାଆନ୍ତି, ଭେସେଲ୍ ଗୁଡ଼ାକ, ସେମାନେ ଜାଲ ପକାନ୍ତି, ଜାଲଟା କ'ଣ ହେଇଯାଏ ତଳକୁ ବସିଯାଏ, ତାପରେ ମାଛ ଯେଉଁଠି ଅଧିକ ଥିବେ ସେଇ ଏରିଆ ସେମାନଙ୍କରେ ତାକୁ ଟାଣି ଆଣିବ, ଉପରକୁ ଉଠାଇ ଦେଖିଛ ନା ନାହିଁ ୟୁଟ୍ୟୁବ୍ରେ ହେଲା। ତ ଏବେ କ'ଣ କରିଛି ସେ ପର୍ସ ସିନ୍ ଯେଉଁ ଜିନିଷଟା ଅଛି ଆକ୍ଟିଭିଟି, ମାଛ ମାରିବା ଆକ୍ଟିଭିଟିଟାକୁ
ହେଲା ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ ହେଲା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସୁପ୍ରିମକୋର୍ଟ ଯେଉଁଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନୁହଁ, ସୁପ୍ରିମକୋର୍ଟ କ'ଣ କରିଛି, ପର୍ସିନ୍ ଫିସିଂ କିଟାକୁ କ'ଣ ଆମର ଏଲାଉ କରିଛି, କେଉଁଠି ଏଲାଉ କରିଛି, ଆଉଟସାଇଡ୍ ଦ ଟେରିଟୋରିଆଲ ୱାଟର୍ସ। କିଛି ଦିନ ପୂର୍ବରୁ ମୁଁ ଟେରିଟୋରିଆଲ ୱାଟର୍ସ, ତାପରେ କଣ୍ଟାଜିଅସ୍ ଜୋନ୍, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ସବୁ ଡିସ୍କସ୍ କରିଥିଲି କରିଥିଲି ନା ନାଇଁ। ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ଟା କେତେ ହେଲା, ମାନେ ବେସ୍ ଲାଇନ୍ ଠାରୁ, ଗୋଟେ ଦେଶର ବେସ୍ ଲାଇନ୍ ଠାରୁ 200 ନଟିକାଲ ମାଇଲ୍ସ ଯାଏ ତାକୁ କ'ଣ ବୋଲି କୁହାଯାଏ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବୋଲି କୁହାଯାଏ। ଟେରିଟୋରିଆଲ ୱାଟର୍ସଟା ହେଉଛି 12 ନଟିକାଲ ମାଇଲ୍ସ ଯାଏ, କଣ୍ଟାଜିଅସ୍ ଜୋନ୍ଟା ହେଉଛି 24 ନଟିକାଲ ମାଇଲ୍ସ ଯାଏ, ସବୁ ଡିସ୍କସ୍ କରିଥିଲି। ଓକେ, ଦେଖନ୍ତୁ ଡେଲି କ୍ଲାସ୍ କରନ୍ତୁ, କେତେ କଣ୍ଟେଣ୍ଟ ଦେଉଛି ମୁଁ ହେଲା ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ। ହ୍ୱିଚ୍ ଇନଷ୍ଟିଚ୍ୟୁସନ୍ ଇସ୍ୟୁଜ୍ ସଭରେନ୍ ଗ୍ରୀନ୍ ବଣ୍ଡସ୍ ଅନ୍ ବିହାଫ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଏହା ଉପରେ ଏକ୍ଜାମ୍ପଲ୍ ବି ଦେଇଥିଲି। ଜଣେ କୃଷି ଅଛି, ସେ କ'ଣ କିଛି ଏନ୍ଭାରମେଣ୍ଟ ଫ୍ରେଣ୍ଡଲି କିଛି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛି ହେଲା, କିଛି ସୋଲାର କିଛି ଜିନିଷ ଲଗାଇବା ପାଇଁ ଚାହୁଁଛି, ବିଜନେସ୍ କରିବା ପାଇଁ ଚାହୁଁଛି, ତ ସେ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ଠାରୁ ବଣ୍ଡସ୍ କିଣୁଛି। କିଣୁଛି ନା ନାହିଁ, ଆର୍ବିଆଇ ଠାରୁ ଯାଇକି କ'ଣ କରିବ, ସଭରେନ୍ ଗ୍ରୀନ୍ ବଣ୍ଡସ୍ କିଣିବ, ସେଇ ବଣ୍ଡସ୍ ଉପରେ କ'ଣ ଅନ୍ୟ ବ୍ୟାଙ୍କକୁ ଦେଖିଲେ ସେମାନେ ଲୋନ୍ ଦେବେ। ଏହା ଉପରେ ଡିସ୍କସ୍ କରାଯାଇଥିଲା କେତେ କୋଟି, 8,000 କୋଟିର ବଣ୍ଡସ୍ ସେ କ'ଣ ଇସ୍ୟୁ କରିଛି ଆର୍ବିଆଇ। ଓକେ, ଆନ୍ସର୍ ଇଜ୍ ନେକ୍ସଟ 26। ମନୁମେଣ୍ଟ ମିତ୍ର ସ୍କିମ୍ ୱାଜ୍ ଟ୍ରାନ୍ସପୋର୍ଟ ଫ୍ରମ୍ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଟୁ ମିନିଷ୍ଟ୍ରି ଅଫ୍ ହେଲା ହ୍ୱିଚ୍ ମିନିଷ୍ଟ୍ରି, ହେଲା ଟୁରିଜିମ୍ ମିନିଷ୍ଟ୍ରି ଅଣ୍ଡରରେ କ'ଣ ଥିଲା, ମନୁମେଣ୍ଟ ମିତ୍ର ସ୍କିମ୍ଟେ ଥିଲା। ମନୁମେଣ୍ଟ ମିତ୍ର ସ୍କିମ୍ରେ କ'ଣ କରାଯାଉଛି, ମନୁମେଣ୍ଟ ମିତ୍ର ସ୍କିମ୍ରେ ହେଲା କ'ଣ କରାଯାଉଛି ଆକ୍ଚୁଆଲି, ହେଲା ମନୁମେଣ୍ଟ ମିତ୍ର ସ୍କିମ୍ରେ କ'ଣ କରାଯାଉଛି, ମନୁମେଣ୍ଟ ମିତ୍ର ସ୍କିମ୍ରେ ହେଲା ବିଭିନ୍ନ ମନୁମେଣ୍ଟସ୍ ଯେଉଁ ଅଛି ହେଲା ଭାରତର ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ ମନୁମେଣ୍ଟସ୍, ଐତିହ୍ୟ ଗୁଡ଼ାକ କ'ଣ କରାଯାଉଛି, ଯେମିତି ତାଜମହଲ, କୁତୁବ ମିନାର, ଏଇସବୁକୁ ରିନ୍ୟୁଆଲ୍ କରାଯାଉଛି, ରିଜୁଭିନେସନ୍ କରାଯାଉଛି। ତ ସେଇଟା ଆଗରୁ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଅଣ୍ଡର ଯାଉଥିଲା, ବର୍ତ୍ତମାନ ସେଇଟା କ'ଣ, ମିନିଷ୍ଟ୍ରି ଅଫ୍ କଲଚର୍କୁ ଟ୍ରାନ୍ସଫର୍ ହୋଇଯାଇଛି। ମିନିଷ୍ଟ୍ରି ଅଫ୍ କଲଚର୍ କ'ଣ କରୁଛି ହେଲା, ବହୁତ ପଇସା ଖର୍ଚ୍ଚ କରୁଛି ଆ ଉପରେ ବର୍ତ୍ତମାନ, କାହିଁକିନା ଭାରତରେ G20 ସମିଟ୍ ଅଛି, SCOର ପ୍ରେସିଡେନ୍ସି ପାଇଛି, ଭାରତ କ'ଣ ଆଗକୁ ଅମୃତକାଳ ବୋଲି 25 ବର୍ଷରେ କ'ଣ ବହୁତ ଡେଭଲପ୍ କରିବା ପାଇଁ ମାନେ ଟାର୍ଗେଟ୍ ମଧ୍ୟ ରଖିଛି। ତ ସେଇ ସବୁକୁ ଧ୍ୟାନ ରଖିକି କ'ଣ କରାଯାଉଛି, ମନୁମେଣ୍ଟସ୍ ମାନଙ୍କର ରିନ୍ୟୁଆଲ୍ କରାଯାଉଛି, ରିଜୁଭିନେସନ୍ କରାଯାଉଛି। ଓକେ, ମିନିଷ୍ଟ୍ରି ଅଫ୍ କଲଚର୍। ନେକ୍ସଟ ନ୍ୟାସନାଲ୍ ଟୁରିଜିମ୍ ଡେ 2023, ନ୍ୟାସନାଲ୍ ଟୁରିଜିମ୍ ଡେ କେବେ ଥିଲା, ନ୍ୟାସନାଲ୍ ଟୁରିଜିମ୍ ଡେ, ନ୍ୟାସନାଲ୍ ଟୁରିଜିମ୍ ଡେ ଦେଖ, ସେଦିନର ଫାର୍ଷ୍ଟ ଯେଉଁ 25 ଜାନୁଆରୀର ଫାର୍ଷ୍ଟ ଯେଉଁ ସ୍ଲାଇଡ୍ଟା ପଢ଼ିଥିଲେ ଆମେ କ୍ଲାସ୍ରେ, ସେଥିରେ 2ଟା ଡେ ଦିଆ ହେଇଥିଲା, ଗୋଟେ 25 ଜାନୁଆରୀରେ, ଗୋଟେ ଥିଲା କ'ଣ ନ୍ୟାସନାଲ୍ ଟୁରିଜିମ୍ ଡେ, ଆଉ ଗୋଟେ କ'ଣ ଥିଲା ମୋତେ କିଏ କହିବେ, ମୁଁ କହିବିନି, ତୁମେ କହିବ, ରିଭିଜନ୍ କେମିତି ହେବ। ନ୍ୟାସନାଲ୍ January 25ଟା ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ, ଆଉ ଗୋଟେ କ'ଣ କହିଲ, ଆଉ ଗୋଟେ ଭୋଟର୍ସ ଡେ ପଡ଼ିଥିଲେ, ପୁରାପୁରି ଠିକ୍ ନା, ହେଲା January 25ଟା ହେଉଛି କ'ଣ ଭୋଟର୍ସ ଡେ, ଭୋଟର୍ସ ଡେ, ଭୋଟର୍ସ ଡେ ଆଉ ନ୍ୟାସନାଲ୍ ଟୁରିଜିମ୍ ଡେ ଗୋଟିଏ ଦିନରେ ହେଲା ନା ନାହିଁ, ହେଲା ଥିମ୍ ସବୁ ପଡ଼ିଥିଲେ ଗୋଟେ ଗୋଟେ କରିକି, କେଉଁଟା ହେବ ଆମର ପଞ୍ଚମପଲ୍ଲୀ ତେଲେଙ୍ଗାନା, ପଞ୍ଚମପଲ୍ଲୀ ତେଲେଙ୍ଗାନା ଭଳିଆ ଗୋଟେ ଭିଲେଜ୍ରେ କାହିଁକି କରାଯାଇଛି, କାହିଁକିନା 2021ରେ କ'ଣ କରିଥିଲା, ୟୁନେସ୍କୋ ୟାକୁ କ'ଣ ବେଷ୍ଟ ଭିଲେଜ୍ ବୋଲି ଆୱାର୍ଡ ଦେଇଥିଲା, କେଉଁଥିରେ ହେଲା ଟୁରିଜିମ୍ରେ, ୟେସ୍ ଟୁରିଜିମ୍ରେ, ଏସ୍ପେସିଆଲି ଗୋଟେ ପଢ଼ିଥିଲେ ନା ଗୋଟେ ଟାଇପ୍ର ଶାଢ଼ୀ ଏଠି ମିଳେ ବୋଲି, ପଞ୍ଚମପଲ୍ଲୀ ଶାଢ଼ୀଟା କ'ଣ ତାକୁ ପଢ଼ିଥିଲେ ଆମେ, ପଞ୍ଚମପଲ୍ଲୀ ଶାଢ଼ୀଟା କ'ଣ କିଏ ମନେ ପକେଇବ ମୋତେ, ନାଁଟା ମୋର ମନେ ପଡ଼ୁନି, ଇକତ IKAT, ୟେସ୍ ଇକତ ଶାଢ଼ୀ, ୟେସ୍। ନେକ୍ସଟ 28, ହ୍ୱିଚ୍ କ୍ୟାବିନେଟ୍ ହାଜ୍ ଡିସାଇଡେଡ୍ ଟୁ ମର୍ଜ ଇଟ୍ସ ଡିଷ୍ଟ୍ରିକ୍ଟ ୱିଥ୍ ଏକ୍ଜିଷ୍ଟିଂ ୱାନ୍ସ ଆଣ୍ଡ ରିଡ୍ର ବାଉଣ୍ଡ୍ରିଜ୍ ଇନ୍ 14 places। ଏବେ କ'ଣ କରିଛି ଆମର ଯେଉଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ, ହେଲା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ କ'ଣ କରିଛି, ଆସାମମାନଙ୍କୁ ବା ଅନ୍ୟ ସବୁ ଷ୍ଟେଟ୍ସକୁ କ'ଣ କରିଛି, ଗୋଟେ ଡେଡ୍ଲାଇନ୍ ଦେଇଛି, ହେଲା ଡେଡ୍ଲାଇନ୍ ଦେଇଛି, ଡେଡ୍ଲାଇନ୍ ଦେଇଛି କ'ଣ, ଯେ ନିଜର ଯେଉଁ ଆସେମ୍ବ୍ଲିର ଯେତିକି ବାଉଣ୍ଡ୍ରିଜ୍ ଅଛି, ହେଲା ମାନେ ନିଜର ପାର୍ଲାମେଣ୍ଟାରୀ ସିଟ୍ସ, ଯେମିତି କନଷ୍ଟିଚୁଏନ୍ସି ମାନଙ୍କର ଯେଉଁ ବାଉଣ୍ଡ୍ରି ଗୁଡ଼ାକ ଅଛି ତାକୁ ଡେଲିମିନେଟ୍ କର, ହେଲା ଏତିକି ତାରିଖ ଭିତରେ ସେଇ ଅନୁସାରେ କ'ଣ ତୁମେ ନିଜର ମାନେ ନିଜ ନିଜ କ୍ଷେତ୍ରରୁ କ'ଣ କରିବେ, ନିଜର ପାର୍ଟି ଗୁଡ଼ାକ କ'ଣ କରିବେ, ଷ୍ଟେଟ୍ ପାର୍ଟିସ୍ ଗୁଡ଼ାକ ନାମାଙ୍କନ ଦେବେ, ଠିକ୍ ନା ନାହିଁ, ନାମାଙ୍କନ ଭରିବେ ନା ନାହିଁ, ଏଇ ଲୋକ ଏଇଠୁ ଉଠିଲା, ଏଇ ଲୋକ ଏଇଠୁ ଉଠିଲା, ହେଲା ତ ତାର ଗୋଟେ କ୍ଲିୟର ବାଉଣ୍ଡ୍ରି ଡେଲିମିନେଟ୍ କରିବା ପାଇଁ କହିଛି। ତ ଆସାମ କ୍ୟାବିନେଟ୍ କ'ଣ କରିଛି, ହେଲା ମର୍ଜ କରିବାକୁ ଚାହୁଁଛି, କେତେଟା ଡିଷ୍ଟ୍ରିକ୍ଟକୁ ମର୍ଜ କରିବ, 4ଟା ଡିଷ୍ଟ୍ରିକ୍ଟକୁ ମର୍ଜ କରିବ, ହେଲା 4ଟା ଡିଷ୍ଟ୍ରିକ୍ଟ ୱିଥ୍ ଏକ୍ଜିଷ୍ଟିଂ ୱାନ୍ସ ଆଣ୍ଡ ରିଡ୍ୟୁ ବାଉଣ୍ଡ୍ରିଜ୍ ଇନ୍ 14 places। 14ଟା ପ୍ଲେସ୍ରେ ସେ କ'ଣ କରିବାକୁ ଚାହୁଁଛି, ନିଜର ବାଉଣ୍ଡ୍ରିଟାକୁ ଆଉ ଥରେ ରିଡ୍ୟୁ କରିବାକୁ ଚାହୁଁଛି, 4ଟା ଡିଷ୍ଟ୍ରିକ୍ଟକୁ ସେ ମର୍ଜ କରିବା ପାଇଁ ଚାହୁଁଛି। ଓକେ, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି। ନେକ୍ସଟ ଆର୍ଟିକିଲ୍ 324-329, ହ୍ୱିଚ୍ ଇଣ୍ଡିଆନ୍ ଆର୍ମ ଫୋର୍ସ ଇଜ୍ ସେଟ୍ ଟୁ ହୋଲ୍ଡ କମାଣ୍ଡ ଲେଭେଲ୍ ଏକ୍ସରସାଇଜ୍ ନେମ୍ଡ ପ୍ରଳୟ କେବେ ଆସିବ ବୋଲି କହୁଛୁ, ପ୍ରଳୟଟା କେଉଁଟା, ଆମର ଯେଉଁ ଚାଇନାଟା କ'ଣ କରୁଛି, ଏସ୍ପେସିଆଲି ନର୍ଥ ଇଷ୍ଟ କଣ୍ଟ୍ରିଜ୍ ମାନେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କରେ କ'ଣ କରୁଛି, ସେ ବହୁତ ଉତ୍ପାଦ ହେଉଛି, ହେଉଛି ନା ନାହିଁ, ଇଣ୍ଡିଆନ୍ ଏୟାରଫୋର୍ସ ୱିଲ୍ କ୍ୟାରି ଏକ୍ସରସାଇଜ୍ ପ୍ରଳୟ ଇନଭଲ୍ଭିଂ ମେଜର୍ ଏୟାର ବେସେସ୍, ଯେଉଁଟା ନର୍ଥ ଇଷ୍ଟରେ ଅଛି, ହେଲା ଯେଉଁଠି କ'ଣ କରିଛି, ନର୍ଥ ଇଷ୍ଟ ଇଣ୍ଡିଆରେ ଚାଇନାଟା ବହୁତ ଉତ୍ପାଦ ମଚାଉଛି, ସେଠି ସେ ଡ୍ରୋନ୍ ଫ୍ରୋନ୍ ଉଡ଼ଉଛି, ସ୍କ୍ୱାଡ୍ରନ୍ସ ଗୁଡ଼ାକ ସେ ବିଭିନ୍ନ
ଜାଗାରେ କ'ଣ ନିଜର ଆର୍ମି ଗୁଡ଼ାକୁ ଆଣିକି ବସେଇଲାଣି, ତ ତା ପାଇଁ କ'ଣ କରିବ ଇଣ୍ଡିଆନ୍ ଏୟାରଫୋର୍ସଟା ଯେହେତୁ 26 ଜାନୁଆରୀ ଥିଲା ନା, ସେଇଥିପାଇଁ ସେ କ'ଣ କରିବ ଗୋଟେ ଏକ୍ସରସାଇଜ୍ ରଖିଛି, ଦ୍ୟାଟ୍ ଇଜ୍ ପ୍ରଳୟ ହେଲା, ଯେଉଁଟାକି ଇନ୍ସର୍ଜେନ୍ସି ବା ସରି ଇନ୍ସର୍ଜେନ୍ସି କହୁଛି କ'ଣ ଇନଫିଲ୍ଟ୍ରେସନ୍କୁ ରୋକିବ, ଯଦି ଚାଇନିଜ୍ ଆର୍ମି କେଉଁଠି ଭିତରକୁ ପଶି ଆସିଲା ତାକୁ ଚେକ୍ କରିବା ପାଇଁ। ୟେସ୍, ଏଇଟା ପଢ଼ିଥିଲେ ଆମେ, କେଉଁଟା ହେବ ଇଣ୍ଡିଆନ୍ ଏୟାରଫୋର୍ସ ହେବ, ଇଣ୍ଡିଆନ୍ ଏୟାରଫୋର୍ସ ଆର୍ମି ନୁହଁ। ଏୟାରଫୋର୍ସ ଡେ 8 ଅକ୍ଟୋବର। ହ୍ୱିଚ୍ ସିଟି ଇଜ୍ ଦ ହୋଷ୍ଟ ଅଫ୍ ମିଲେଟ୍ ଅର୍ଗାନିକ 2023 ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର? ମିଲେଟ୍ ଆଣ୍ଡ ଅର୍ଗାନିକ୍ସ 2023 ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର କେଉଁ ସିଟି ହୋଷ୍ଟ କରିବ? ମିଲେଟ୍ସ ଇୟର୍ ବୋଲି ଘୋଷଣା କରିଛି ୟୁନାଇଟେଡ୍ ନେସନ୍ ଜେନେରାଲ୍ ଆସେମ୍ବ୍ଲି 2023କୁ, ତ ସେଇଥିପାଇଁ କ'ଣ ରଖିଛି ହେଲା, ଅଲରେଡ଼ି ଏଇଟା 2017ରୁ ଷ୍ଟାର୍ଟ ହେଇଛି, 2017, 2018, 2019 ହେଲା, ଏଇ ସବୁଥିରେ କ'ଣ ଥିଲା, ବେଙ୍ଗାଲୁରୁ ହିଁ ତା'ର କ'ଣ ଥିଲା, ତା ମାନେ ବେଙ୍ଗାଲୁରୁରେ ହିଁ ହେଇଥିଲା, ତ ଫୋର୍ଥ ଏଡିସନ୍ ଯେଉଁଟା ହେଉଛି ସେଇଟା ବି ବେଙ୍ଗାଲୁରୁରେ ହେଉଛି, ମିଲେଟ୍ସ ଆଣ୍ଡ ଅର୍ଗାନିକ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ଟା ଯେଉଁଟା 2023ରେ ହେଲା ସେଇଟା ହେଉଛି ବେଙ୍ଗାଲୁରୁ। ଓକେ, କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରୁଛି କାହା ସହିତ ମିଶିକି ହେଲା, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଇଣ୍ଡିଆ ସହିତ ମିଶିକି। ନେକ୍ସଟ, ସ୍ପୋର୍ଟ୍ସ ଇକ୍ୟୁପମେଣ୍ଟ ମେକର ୟୁନେକ୍ସ ଇଜ୍ ବେସ୍ଡ ଅନ୍ ହ୍ୱିଚ୍ କଣ୍ଟ୍ରି? ହେଲା, ୟୁନେକ୍ସ ବୋଲି ଗୋଟେ ସ୍ପୋର୍ଟ୍ସ ଇକ୍ୟୁପମେଣ୍ଟ ମେକର ଅଛି, ସେଇଟା କେଉଁ କଣ୍ଟ୍ରିର ହେଲା, ସେଇଟା ହେଉଛି ଜାପାନର ହେଲା, ଜାପାନର ଗୋଟେ କଣ୍ଟ୍ରିର କ'ଣ ଅଛି, ଗୋଟେ ସ୍ପୋର୍ଟ୍ସ କମ୍ପାନୀ ଅଛି ୟୁନେକ୍ସ ବୋଲି ହେଲା, ଯେଉଁ ୟୁନେକ୍ସଟା ଏସ୍ପେସିଆଲି କ'ଣ କରେ କହିଲ, ଯେଉଁ ରାକେଟ୍ ବନାଏ, ବ୍ୟାଡ଼ମିଣ୍ଟନ ରାକେଟ୍ ବନାଏ ହେଲା, ବ୍ୟାଡ଼ମିଣ୍ଟନ ରାକେଟ୍ ବନାଏ, ତ ବ୍ୟାଡ଼ମିଣ୍ଟନ ରାକେଟ୍ରେ ଇଏ କ'ଣ କରିବ, ଏବେ ନୂଆ ପ୍ରକାର ରାକେଟ୍ ବନେଇବ, କାର୍ବନ୍ ଗ୍ରାଫାଇଟ୍ ରାକେଟ୍ ଗୁଡ଼ାକ ବନେଇବ ବୋଲି ସେ ହେଲା ନ୍ୟୁଜ୍ରେ ଥିଲା। ଏବେ ଛୋଟିଆ ନ୍ୟୁଜ୍ଟା, ବେଙ୍ଗାଲୁରୁରେ ତା'ର ଫ୍ୟାକ୍ଟ୍ରି ଅଛି ଇଣ୍ଡିଆରେ। ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ପ୍ରୋଗ୍ରାମ୍ ଲଞ୍ଚ ଟୁ ସ୍ପ୍ରେଡ୍ ଆୱାରନେସ୍ ଆବାଉଟ୍ ଲାଇଫ୍ସ ଅଫ୍ ନ୍ୟାସନାଲ୍ ଆଇକନ୍ସ? ହେଲା, କେଉଁ, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ପ୍ରୋଗ୍ରାମ୍, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ପ୍ରୋଗ୍ରାମ୍ ଲଞ୍ଚ କରିଛି ଯେଉଁଟାକି କ'ଣ କରିବ, ଆୱାରନେସ୍ ସ୍ପ୍ରେଡ୍ କରିବ ହେଲା ନ୍ୟାସନାଲ୍ ଆଇକନ୍ସ ମାନଙ୍କର ଲାଇଫ୍ସ ଉପରେ। ନ୍ୟାସନାଲ୍ ଆଇକନ୍ସ ମାନେ କ'ଣ, ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଲା, ମହାତ୍ମା ଗାନ୍ଧୀ, ଏମାନେ ଆମର ନ୍ୟାସନାଲ୍ ଆଇକନ୍ସ। ଓକେ, ତ ସେଇ ପରାକ୍ରମ ଦିବସ, ସେଇ ନେତାଜୀ ଜୟନ୍ତୀଙ୍କ ଜୟନ୍ତୀ ସମୟରେ ପରାକ୍ରମ ଦିବସରେ January 23ରେ କ'ଣ କରିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଲା, ୟଙ୍ଗଷ୍ଟର୍ସ ମାନଙ୍କ ସହିତ କ'ଣ କରାଯାଇଛି, 80 ୟଙ୍ଗଷ୍ଟର୍ସକୁ ବିଭିନ୍ନ ଷ୍ଟେଟ୍ରୁ ଡକାଯାଇଥିଲା ହେଲା, ତ ସେଥିରେ କ'ଣ ହେଇଛି, ନୋ ୟୋର୍ ଲିଡର୍ ପ୍ରୋଗ୍ରାମ୍ଟା ଲଞ୍ଚ ହେଇଥିଲା, ଯେଉଁମାନେ କ'ଣ ଆୱାରନେସ୍ ସ୍ପ୍ରେଡ୍ କରିବେ ହେଲା, ଯେଉଁମାନେ ଆୱାରନେସ୍ ସ୍ପ୍ରେଡ୍ କରିବେ କଣ୍ଟ୍ରିରେ। ଓକେ, ଦ୍ୟାଟ୍ ଇଜ୍ କେଉଁଟା ହେବ ଆନ୍ସର୍, ପରାକ୍ରମ ନେତାଜ ପ୍ରୋଗ୍ରାମ୍, ନୋ ୟୋର୍ ଲିଡର୍ ପ୍ରୋଗ୍ରାମ୍, କେଉଁଟା ହେବ, ନୋ ୟୋର୍ ଲିଡର୍ ପ୍ରୋଗ୍ରାମ୍। ଓକେ, ନେକ୍ସଟ, Number 33, ଇନ୍ ଦ FIH ହକି ମେନ୍ସ ୱାର୍ଲ୍ଡ କପ୍ 2023, ହ୍ୱିଚ୍ କଣ୍ଟ୍ରି ଡିଫିଟେଡ୍ ଇଣ୍ଡିଆ ଟୁ କ୍ରସ୍ ଓଭର୍ ମ୍ୟାଚ୍? ହେଲା, ଇଣ୍ଡିଆ ଯେଉଁ ମ୍ୟାଚ୍ ଖେଳିଲା ପରେ କ'ଣ ହେଇଯାଇଥିଲା, ବାହାର ହେଇଯାଇଥିଲା, ଇଣ୍ଡିଆ ଏଇ ମ୍ୟାଚ୍ ଖେଳିଲା ପରେ ପେନାଲ୍ଟି ସୁଟ୍ ଆଉଟ୍ରେ ହାରିକି ବାହାର ହେଇଯାଇଥିଲା, କାହାଠାରୁ ହେଲା, 4-5ରେ ହାରିଥିଲା ପେନାଲ୍ଟି ସୁଟ୍ ଆଉଟ୍ ଠାରୁ ନ୍ୟୁଜିଲାଣ୍ଡ ଠାରୁ, ଆଉ ବାହାର ହେଇଯାଇଥିଲା। ଇଣ୍ଡିଆ କେତେ ନମ୍ବର ସ୍ଥାନରେ ରହିଲା ୱାର୍ଲ୍ଡ କପ୍ରେ, 9 ନମ୍ବର ସ୍ଥାନରେ ରହିଲା ହେଲା, 9th ପ୍ଲେସ୍ରେ ରହିଛି, ଠିକ୍ ନା ନାହିଁ, ଏ ବର୍ଷର ୱାର୍ଲ୍ଡ କପ୍ରେ 9th ପ୍ଲେସ୍ରେ ଇଣ୍ଡିଆ ରହିଛି, ଇଣ୍ଡିଆଟା ପ୍ଲେସ୍ରେ ରହିଲା, 9th ପ୍ଲେସ୍ରେ ରହିଲା। ଆଜି କିଏ ଜିତିଲା, ଆଜି ମ୍ୟାଚ୍ ଥିଲା ଫାଇନାଲ୍ ମ୍ୟାଚ୍ଟା, ଜର୍ମାନୀ ଜିତିଛି, କାହାଠୁ ଜିତିଛି, ବେଲଜିୟମ, ବେଲଜିୟମ ଗତ ବର୍ଷ ଜିତିଛି, ମାନେ ପ୍ରିଭିୟସ୍ ଯେଉଁ ଏଡିସନ୍ ହେଇଥିଲା ସେଥିରେ ବେଲଜିୟମ ୱିନର ଥିଲା, ଏଇ ବର୍ଷ ସେଇ ବେଲଜିୟମକୁ ହରେଇକି କ'ଣ ଜର୍ମାନୀ ନିଜର ଥାର୍ଡ ହେଲା ଟାଇଟଲ ଜିତିଛି, 2002-2006ରେ ସେ ଅଲରେଡି କ'ଣ 2ଟା ଟାଇଟଲ ଜିତିଥିଲା। ଓକେ, ନେକ୍ସଟ, ଫାଇନାଲ ସେମିଫାଇନାଲରେ କେଉଁ କିଏ ପହଞ୍ଚିଥିଲେ, ଅଷ୍ଟ୍ରେଲିଆ, ବେଲଜିୟମ, ନେଦରଲ୍ୟାଣ୍ଡ, ଜର୍ମାନୀ, ଯେଉଁ ଭିତରେ ଜର୍ମାନୀ ଆଉ ବେଲଜିୟମ ଫାଇନାଲ ଖେଳିଥିଲେ। ନେକ୍ସଟ, କେଉଁଠି ହେଇଥିଲା, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେଇଥିଲା, ଆଜି ଜଷ୍ଟ ଏବେ ସରିଛି 20-40 ମିନିଟ୍ ପୂର୍ବରୁ। ହ୍ୱିଚ୍ କଣ୍ଟ୍ରି ଆନାଉନ୍ସ ଦ ଡେମୋନ୍ଷ୍ଟ୍ରେସନ୍ ରକେଟ୍ ଫର୍ ଆଜାଇଲ୍ ସିସ୍ ଲୁନାର ଅପରେସନ୍ ଡ୍ରାକୋ? ଡ୍ରାକୋ ପ୍ରୋଗ୍ରାମକୁ ଏବେ ଗୋଟେ ପଢ଼ିଥିଲେ, ଡ୍ରାକୋ ରାଉରକେଲାରେ ହେଇଛି ଫାଇନାଲ, ନାମ ଭୁବନେଶ୍ୱର ହେଲା ନା, ଡ୍ରାକୋ ପ୍ରୋଗ୍ରାମ। ନାସା ଆଉ ତାର ଗୋଟେ କ'ଣ ଅଛି, ଯେମିତି ଆମର DRDO ଅଛି, ତାଙ୍କର ଗୋଟେ ଡାର୍ପା ଅଛି, ଡାର୍ପା ହେଲା, ଡିଫେନ୍ସ ଆଡ଼ଭାନ୍ସମେଣ୍ଟ ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି। ୟେସ୍, ତ ସେମାନେ କ'ଣ ରିସର୍ଚ୍ଚ ଆର୍ମ, ସେମାନେ କ'ଣ କରିଛନ୍ତି, ମିଶିକି ଗୋଟେ ନ୍ୟୁକ୍ଲିୟର ପାୱାର ଦ୍ୱାରା ଚାଲୁଥିବା ଗୋଟେ ରକେଟ୍ ବନେଇଛନ୍ତି, ଯେଉଁଟାକି କ'ଣ କରିବ, ନର୍ମାଲ ରକେଟ୍ ଠାରୁ ଅଧିକ ବେଗରେ କ'ଣ କରିପାରିବ, ଡିଷ୍ଟାନ୍ସ କଭର କରିପାରିବ। 2027ରେ କ'ଣ ଏଇଟା ଲଞ୍ଚ ହେବ। ଓକେ, ଯେଉଁଟାକି ଏସ୍ପେସିଆଲି ମାର୍ସ ମିଶନରେ ପଠା ହେବ। ୟେସ୍, ଦ୍ୟାଟ୍ ଇଜ୍ ଆନ୍ସର୍ ହେଉଛି କେଉଁଟା, USA। ନେକ୍ସଟ, ଆଗକୁ ଚାଲ, ଜିଓଟେଲ ମିଶନ ୱାଜ୍ ଜଏଣ୍ଟ ପ୍ରୋଜେକ୍ଟ ନାସା ହ୍ୱିଚ୍ କଣ୍ଟ୍ରି ସ୍ପେସ୍ ଏଜେନ୍ସି? ନାସା ଆଉ କେଉଁ କଣ୍ଟ୍ରିର ସ୍ପେସ୍ ଏଜେନ୍ସି ମିଶିକି ଜିଓଟେଲ ମିଶନ ବନେଇଥିଲେ? ଜିଓଟେଲ ମିଶନ ଯେଉଁଟା ଥିଲା ସେଇଟା ଏସ୍ପେସିଆଲି କ'ଣ, ଆଜିକୁ 30 ବର୍ଷ ପୂର୍ବରୁ ହେଲା ଜାକ୍ସା ଆଉ ନାସା ପଠେଇଥିଲେ, ବୁଝିପାରୁଛନ୍ତି ହେଲା, ଜାକ୍ସା ଆଉ ନାସା ଏମାନେ ମିଶିକି କ'ଣ କରିଥିଲେ, ପଠେଇଥିଲେ। ଜାପାନର ଯେଉଁ ଜାକ୍ସାଟା ଅଛି ହେଲା ଆଉ ନାସା ଏମାନେ ମିଶିକି ଆଜିକୁ 30 ବର୍ଷ ପୂର୍ବରୁ ଆର୍ଥର ମ୍ୟାଗ୍ନେଟୋସ୍ଫିୟରକୁ ଷ୍ଟଡି କରିବା ପାଇଁ ଗୋଟେ
सैटेलाइट पठेदे जोटा कि रिटर्न हो कहीं से आ कम करूनी पड़ जाइए पृथ्वी में। ओके आंसर हम जापान। नेक्स्ट इन व्हिच सिटी वाज द नॉर्थ इंडियाज लार्जेस्ट फ्लोटिंग सोलार पार्क इनॉग्रेटेड। भारत लार्जेस्ट नॉर्थ इंडिया रो उत्तर भारत सब बड़ फ्लोटिंग जमी पूरा भारत सब बड़ फ्लोटिंग पावर प्लांट जोटा सोलार पावर प्लांट अच्छी तेलंगाना अच्छी एटा कौटी अच्छी एटा अच्छी कौटी एटा हूँ आम यूनियन मिनिस्टर जो आम टेरीटोरी यूनियन टेरीटोरी एडमिनिस्ट्रेटर बनवारी लाल पुरोहित कौन करते भारत सब उत्तर भारत सब बड़ पावर प्रोजेक्ट बन मानने इनॉग्रेट करते कौटी चंडीगढ़ में धनास लेक आम पढ़ी मन पका क्रेस्ट या कौन कर डिजाइन करजिक्यूट कर चंडीगढ़ रिन्यूएबल एनर्जी एंड साइंस टेक्नोलॉजी प्रमोशन सोसाइटी। ओके दैट इज चंडीगढ़। नेक्स्ट व्हिच रेलवे स्टेशन रिसीव्ड ग्रीन रेलवे स्टेशन सर्टिफिकेशन। भारत को रेलवे स्टेशन को ग्रीन रेलवे ग्रीन रेलवे स्टेशन सर्टिफिकेशन मिली रामागुंडम तमिलनाडु तेलंगाना रही सब बड़ फ्लोटिंग पावर प्लांट विशाखापट्टनम रेलवे स्टेशन ईस्ट कोस्ट ऑफ रेलवे ईस्ट कोस्ट रेलवे ये कौन कर ग्रीन रेलवे स्टेशन दिया जाए सर्टिफिकेशन प्लाटिनम मानने से भल स्कोर कहीं ये हूँ गोटे ग्रीन रेलवे स्टेशन गच्छ फच अधिक अच्छी ग्रीन इनिशिएटिव्स गुड़ाक निजी इनवायरमेंट इंपैक्ट को कौन रिड्यूस करुच्चे प्राइसटा मिली आम डिस्कस करते ये इंपोर्टेंट न्यूज नुह कितु इंपोर्टेंट। नेक्स्ट व्हाट इज द नेम ऑफ द इंडियन रिवर दैट ट्रिब्यूटरी मब्जा जांगबो रिवर ऑन व्हिच चाइना इज बिल्डिंग ए डैम। एबे कौन है गोटे न्यूज रे अच्छी मब्जा जांगबो बोली एबे दुई चार दिन आठ दिन तले कौन न्यूज रे थिला मब्जा जांगबो बोली गोटे नदी मब्जा जांगबो जो नदीटा से चाइना गोटे डैम बनाऊला कौटी ताइबेट रे ताइबेट ताइबेट रे डैम बनाऊे ताइबेट रे जो डैमटा बनाऊे कहार ट्रिब्यूटरी गंगार ट्रिब्यूटरी गंगा मब्जा जांगबो रिवरटा जोटा से गंगार ट्रिब्यूटरी इट इज द गंगा ट्रिब्यूटरी ये कौन गंगार एक्चुअली डायरेक्ट ट्रिब्यूटरी नुह आम जाचे कौन हूँ गोटे टाइबेटियन नदी गोटे भारत को बहे तार नाँटा हूँ कौन घाघरा घाघरा इज द लार्जेस्ट ट्रिब्यूटरी ऑफ गंगा पढ़ी ना नहीं घाघरा इज द लार्जेस्ट ट्रिब्यूटरी ऑफ गंगा गंगा ट्रिब्यूटरी तार क्लास भी होती घाघरा इज द लार्जेस्ट ट्रिब्यूटरी ऑफ गंगा जोटा कि टाइबेट रू बाहर आसूसी ग्लासीयर मेल्ट करके पानी आसूसी से नदीटा कौन हो उत्तर प्रदेश में आसिकी क्या सहित मिशुची उत्तर प्रदेश में आसिकी क्या सहित मिशुची उत्तर प्रदेश बिहार पाखापाखी एक्चुअली बॉर्डर पाखापाखी मिशुची गंगा नदी सहित गंगा नदी सहित से ही घाघरार गोटे उपनदी हूँ टाइबेट रे किए टाइबेट रू बाहर नेपाल आड़ को आसिकी मिशुची तार नाटा हूँ यहाँ कौन दैट इज मजबा झांगबो रिवर या उपर गोटे डैम बनाऊे ओके बन सारी बन प्राय प्राय कम्प्लीसन अच्छे। नेक्स्ट छपरा पाखरे मिसा आई थिंक बिहार पाखापा इन हाउ मेनी इंडियन लैंग्वेजेस डिड चीफ जस्टिस ऑफ इंडिया डीवाई चंद्रचूड़ अनाउंस दैट सुप्रीम कोर्ट विल रिलीज 1268 जजमेंट्स सॉरी जजमेंट्स ऑन रिपब्लिक डे। आमर जो एवे किसी दिन पूर्व चीफ जस्टिस नुआ चेंज होती डीवाई चंद्रचूड़ से कही सुप्रीम कोर्ट एवं कौन कर 1268 जजमेंट्स से रिपब्लिक डे डिफरेंट डिफरेंट लैंग्वेजेस कौन कर से रिलीज कर सो दैट कमन पीपल मैंने पढ़ी बुझीपारे जमी कौन हिंदी हिंदी में 1091 ओडिया पाखापाखी 21 14 मराठी में 4 आसामीज़ में 1 गारो भाषा 17 कन्नड़ में 1 खासी भाषा 29 मलयालम एमती विभिन्न भाषा रिलीज करा 1268 जजमेंट्स गुड़ाक। ओके एटा के 13 इंडियन भाषा रिलीज हे 13 भारतीय भाषा रिलीज करा। ओके नेक्स्ट व्वेयर इज विल बी द शंघाई कॉर्पोरेशन ऑर्गेनाइजेशन फिल्म फेस्टिवल विल बी हेल्ड जनवरी बी हेल्ड फ्रम जनवरी 27-31 चली 27 आरंभ हो 31 जाए चल 4 दिन 5 दिन। ओके 50 नंबर सीजीआई शंघाई कॉर्पोरेशन ऑर्गेनाइजेशन विषय कम्प्लीट डिस्कस कर हेडक्वार्टर अच्छी बेजिंग रे सर न क्लास डिस्कस करा है तो सही शंघाई कॉर्पोरेशन ऑर्गेनाइजेशन जोटा कि एस्पेशली कौन गोटे सिक्योरिटी सिक्योरिटी दृष्टिकोण गुड़ाए कंट्रीज मानक ग्रुप टाइटा किंतु एबे कौन कर कल्चरल प्रोग्राम ऑर्गेनाइज करुच्छे मुंबई रे ठीक ना नहीं देश देश मानक भितर से ग्रुप देश देश मानक भितर कल्चरल क्लोजनेस बढ़ेवाई से कौन कर प्रोग्राम ऑर्गेनाइज करुच्छे यूनियन मिनिस्ट्री ऑफ इनफॉर्मेशन ब्रॉडकास्टिंग कौन नेशनल फिल्म डेवलपमेंट कॉर्पोरेशन टू मार्क द इंडिया प्रेसिडेंसी एट एससीयू कहीं भारत यार प्रेसिडेंट अच्छी एससीयू मीटिंग रही वर्ष प्रेसिडेंट अच्छी तो भारत में ऑर्गेनाइज हो मुंबई रे। ओके कौटी हम जमशेद भाभा थिएटर में हम जोटा कि हूँ एनसीपीए र
एनसीपीए मुंबई अच्छे एनसीपीए कौन कह नेशनल सेंटर फॉर परफॉर्मिंग आर्ट्स सेटा मन रखा दरकार ना ए कौन सात शहटा फिल्म कर सारी उर्वशी सात शहटा फिल्म कर सारी उर्वशी तमिल तमिल एक्ट्रेस उर्वशी जो मूवी अच्छी अपाठा है प्रथम कौन क्लीज कर शो कर ठीक अच्छे सो एज लिमिट पाई ऑनलाइन चली छी आउ थरे हला कौन सेटा एते व्हाइट व्हाइट रे लिखिले तो मते आगु चिन्हिबा को पडु व्हिच कंट्री रिसीव्ड ऑस्कर नॉमिनेशंस फॉर एन ओरिजिनल सॉन्ग एंड टू डॉक्यूमेंट्रीज पिला माने सबले मन रखंतु लाइव क्लास रे ला याडू सेडू कंटेंट बाहरु जिंस पचारिबे जहा पचारिबे क्लास सरला पर तले लाइव शो क्लास ता बंद हो जाए कमेंट सेक्शन आसे एठरे पचारिबे ओके एटिक मझेरे कौन गोटे फ्लो चली थी गोटे हटात गोटे अलग जिनस आसना व्हिच कंट्री रिसीव्ड ऑस्कर नॉमिनेशन ला इंडिया ला फॉर एन ओरिजिनल सॉन्ग टू डॉक्यूमेंट्री इंडिया इंडिया ला नाटू नाटू सॉन्ग टा कौन है जो आर आर ऑलरेडी गोल्डन ग्लोब अवार्ड पाई ठीक ना आउ गोटे किए अवार्ड गोटे पाई किए मत मन पकेबे ला जस्ट आम डिस्कस करते ना पूर्व विक रे नाटू नाटूटा ठीक अच्छे तो दिखाई ऑस्कर नॉमिनेशन रे आउ गोटे हूँ कौन ऑल दैट ब्रीथ्स द एलिफेंट व्हिस्पर्स है युवाक हूँ दुटा डॉक्यूमेंट्री आ गए सॉन्ग जोटा कि कौन है ऑस्कर पे नॉमिनेट है आगर गोटे थी कौन कह छेलो शो बोली गोटे गुजरात छेलो शो बोली गोटे गुजराती लैंग्वेज जो ड्रामा मुविटा थी सैटा कौन ऑफिशियल एंट्री पाई किंतु कौन रखा जाए ना बेस्ट इंटरनेशनल फीचर कैटेगोरी रखा जाए ना 95th रेट कौन हम ऑस्कर दिजिव ओके ना गोल्डन ग्लोब अवार्ड पूर्व गोटे ना पर गोटे कौन गोटे पाई पुणी ना नेक्स्ट व्हिच स्टेट डजंट ऑब्जर्व कौन क्रिटिक्स क्रिटिक्स अवार्ड पाइला ना इंटरनेशनल क्रिटिक्स अवार्ड ना कौन गोटे पाइला गोल्डन ग्लोब पाइला परे आर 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 हाउस द सॉन्गटा बोथ अबू एमसीक्यू हो भाई ओसीएस प्रीलिम माने एमसीक्यू हम मेंस माने सेटा गोटे डिफरेंट लेवल व्हिच स्टेट डजंट ऑब्जर्व स्टेटहुड डे ऑन द सेम डे एज द अदर थ्री डू ए क्वेश्चन को देखिकी तुम जानी पारछो ना क्वेश्चन मु बनै छी व्हिच स्टेट डजंट ऑब्जर्व द स्टेटहुड डे ऑन द सेम डे एज द अदर थ्री स्टेट डू और अदर थ्री डू चारटा स्टेट दे समस्त स्टेटहुड डे टा गोटे दिन अच्छे जन को छाड़ी ठीक ना नहीं किए किए से एबे एबे आमे क्लास आमर ए वीक रे ही कौन करछु आमे ता पूर्व वीक रे आमे डिस्कस करिछु ला तीनटा स्टेट एक्चुअली पांचटा स्टेट रो स्टेटहुड डे डिस्कस करिछु करिछु ना नहीं गोटे उत्तर प्रदेश रो डिस्कस करथिले उत्तर प्रदेश रो 24 जनवरी ठीक कहली तो उत्तर प्रदेश रो 24 जनवरी डिस्कस करथिले यस हिमाचल प्रदेश रो डिस्कस करथिले आमे तापर हिमाचल प्रदेश रो ला ता पूर्व रो आमे डिस्कस करथिले कहार मणिपुर मेघालय त्रिपुरा हेला जो मैंने 21st जनवरी जो मन कौन स्टेटहुड डेटा प्राइम मिनिस्टर है से प्राइम मिनिस्टर कथ आम कहीं कह प्रेज कर एटसेट्रा से दरकार ना 21st जनवरी 1972 रे तीन टाक स्टेट को कौन कर एक थर के स्टेटहुड दि जाइए नर्थ ईस्ट रिजन एक्ट 1971 अनुसार यस हिमाचल प्रदेश 25th जनवरी 24th उत्तर प्रदेश 25th टा हो हिमाचल प्रदेश यही तीन टा हो 21st ओके तीन टा जाक गोटे यस आंसर होची सीटा नेक्स्ट व्हिच इंडियन नेवीज फ्लैगशिप मैरिटाइम एक्सरसाइज प्रोप्लेक्स 2023 इज नॉट टू बी इज टू बी हेल्ड इन व्हिच ओशन को ओशन रे भारत रो नेवी रो फ्लैगशिप मैरिटाइम एक्सरसाइज ट्रोप्लेक्स हम भारत रो मान कौटी हम भारत रही कौन मार्स रे ना कौन इंडियन ओशन रे ही हम ना बहुत इजी क्वेश्चन टाइटा ट्रोप्लेक्स विषय भी आम पढ़ी थिएटर लेवल ये वीक रे आम 6-7-8-10 घंटे एक्सरसाइज पढ़ीचु कहीं रिपब्लिक डे थी ठीक ना नहीं इंडियन ओशन एस वीक रे कहीं हम थिएटर लेवल ऑपरेशनल रेडिनेस एक्सरसाइज ट्रोप्लेक्स 23 जोटा जो थे कौन भारत सब प्रकार फोर्सेस मैंने भाग नौ सब प्रकार फोर्सेस मैंने भाग नौ जोटा कि इंडियन ओशन रे हूँ इंडियन आर्मी इंडियन एयरफोर्स कोस्ट गार्ड है समस्ते भाग नौ यस हिंद महासागर नेक्स्ट हाउ मेनी पर्सनालीटीज गॉट प्रेस्टिजियस अवार्ड्स ऑफ पद्मश्री फ्रॉम ओडिशा ओडिशा रो केते जण पाइले चारि जण पाइले ठीक ना नहीं ओडिशा रो चारि जण पाइले आउ थरे मन पके दियो चारि जण पाइले गत वर्ष सात जण पाइथिले बोधे प्रीवियस ईयर
ଗତ ବର୍ଷରେ ସାତ ଜଣ ପାଇଥିଲେ ବୋଧେ 2022ରେ 2022ରେ ବୋଧେ ସାତ ଜଣ ପାଇଲେ ଯଦି ମୁଁ ଠିକ କହୁଛି ସେ କରେକ୍ଟ କରିବେ ଯଦି ଭୁଲ କହିଲି ହେଲା 2022ରେ ବୋଧେ ସାତ ଜଣ ପାଇଲେ ଏଇ ବର୍ଷ କ'ଣ ଚାରି ଜଣ ପାଇଛନ୍ତି ହେଲା ଚାରି ଜଣ ପାଇଛନ୍ତି ଚାରି ଜଣ 2023 ପାଇଁ ହେଲା ଚାରି ଜଣ ପାଇବେ ଆକ୍ଚୁଆଲି ପାଇନାହାନ୍ତି ଏ ଯାଏ ପାଇବେ ହେଲା କିଏ କିଏ କଳା କ୍ଷେତ୍ରରେ ଆର୍ଟସ୍ କ୍ଷେତ୍ରରେ କିଏ ପାଇବେ କଣ୍ଢେଇ ନୃତ୍ୟ ଗୁରୁ ମାଗୁଣୀ ଚରଣ ଆଉ ଥରେ କହିଦେଉଛି କୁଅଁର ହେଲା ତାପରେ କଣ୍ଠଶିଳ୍ପୀ କ୍ରିଷ୍ଣା ପଟେଲ ରଙ୍ଗବତୀ ଗୀତ ଯୋଗାଇଥିଲେ ସମ୍ବଲପୁର ସାହିତ୍ୟ ଆଣ୍ଡ ଶିକ୍ଷା କ୍ଷେତ୍ରରେ ଅନ୍ତର୍ଯ୍ୟାମୀ ମିଶ୍ର ଓକେ ଆଣ୍ଡ କୃଷି କ୍ଷେତ୍ରରେ ପଟାୟତ ସାହୁଙ୍କୁ ମିଳିବ ଚାରି ଜଣ ୟେସ୍ ନେକ୍ସଟ ଅନ୍ ହ୍ୱିଚ୍ ଡେଟ୍ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଅବଜର୍ଭ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ କେବେ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେଟା ହେଉଛି ସେ 24 ଜାନୁଆରୀ ହେଲା 24 ଜାନୁଆରୀରେ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ପାଳନ କରେ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ପାଳନ କରିବାରେ ଭାରତର କ'ଣ ଉଦ୍ଦେଶ୍ୟ ଅଛି ଉଦ୍ଦେଶ୍ୟ ହେଉଛି ଯେ କ'ଣ ଭାରତରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଲୋକେ ଗର୍ଲସ ହେଲା ଚାଇଲ୍ଡ ଉପରେ ୱିମେନ୍ ସେଫ୍ଟି ଉପରେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ତାଙ୍କୁ ପଢ଼େଇବା ପାଇଁ ଏଜୁକେସନ୍ ହେଲ୍ଥ ନ୍ୟୁଟ୍ରିସନ୍ ଉପରେ ଏମ୍ପାୱାରମେଣ୍ଟ କ'ଣ ଏମ୍ପାୱାର କରିବାକୁ ଚାହୁଁଛନ୍ତି ଗର୍ଲସ ଆଉ ୱିମେନ୍ ମାନଙ୍କୁ ସେଇଥିପାଇଁ ଏଇଟା ପାଳନ କରାଯାଏ 24 ଜାନୁଆରୀ ୟେସ୍ ପାଞ୍ଚ ଜଣ ସାତ ଜଣ କେଉଁଠି ଗୋଟେ ଦେଖିଦେବି ଦେଖିଦେବ ଫେର ବି ପାଞ୍ଚ ଜଣ ଆଇଦର ଦିସ୍ ଅର୍ ଦିସ୍ ଫେର ବି ଦେଖିଦେବ ମୋ ସାତ ଜଣ ଭଳିଆ ଲାଗୁଛି ହୁ ଇନିସିଏଟେଡ୍ ଦ ସବମିଟ୍ ଫର୍ ଡେମୋକ୍ରାସି ଡେମୋକ୍ରାସି ସବମିଟ୍ କିଏ ଇନିସିଏଟ୍ କରିଥିଲେ ଡେମୋକ୍ରାସି ସବମିଟ୍ଟା ହେଲା ଡେମୋକ୍ରାସି ସବମିଟ୍ କିଏ ଇନିସିଏଟ୍ କରିଥିଲେ ହେଲା ୟୁନାଇଟେଡ୍ ଷ୍ଟେଟ୍ସର ଯିଏ ଅଛନ୍ତି ହେଲା ହଁ ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ହେଉଛି ଅକ୍ଟୋବର 11 ହଁ ତ ଡେମୋକ୍ରାସି ସବମିଟ୍ଟା ଯେଉଁଟା ହେଉଛି ସବମିଟ୍ ଅଫ୍ ଡେମୋକ୍ରାସି ସେଇଟା ହେଲା ୟୁଏସ୍ର ପ୍ରେସିଡେଣ୍ଟ ଜୋ ବିଡେନ୍ ଯିଏ ଅଛନ୍ତି 2021ରେ ତାକୁ ଇନିସିଏଟ୍ କରାହେଇଥିଲା ୟେସ୍ 2021ରେ ଇନିସିଏଟ୍ କରା ଗୋଟେ ମିଟିଂ ହେବ ଯେଉଁଥିରେ କ'ଣ ଡେମୋକ୍ରାଟିକ କଥା କୁହା ଡେମୋକ୍ରାଟିକ ଇନଷ୍ଟିଚ୍ୟୁସନ୍ କଥା କୁହାଯିବ ସରି କନଷ୍ଟିଚ୍ୟୁସନ୍ କଥା କୁହାଯିବ ହେଲା କରପ୍ସନ୍ କଥା କୁହାଯିବ ଡିଫେଣ୍ଡ ହ୍ୟୁମାନ୍ ରାଇଟ୍ସ କଥା ଏଇସବୁ ଉପରେ ଡିସ୍କସନ୍ସ ହୁଏ ହେଲା ଯେଉଁଟାକି 2021ରୁ ଷ୍ଟାର୍ଟ ହେଇଛି ଓକେ ତ ଏଠି କ'ଣ ଲେଖା ହେଇଛି ୟୁନାଇଟେଡ୍ ଷ୍ଟେଟ୍ସ ୱିଲ୍ କୋ ହୋଷ୍ଟ ଦ ସେକେଣ୍ଡ ସବମିଟ୍ ଅଫ୍ ଡେମୋକ୍ରାସି ଓକେ 29th-30th March ହେବ ଏଇଟା ହେଲା ଲିଡର୍ସ ଫ୍ରମ୍ କୋଷ୍ଟାରିକା ନେଦରଲ୍ୟାଣ୍ଡସ୍ ରିପବ୍ଲିକ୍ ଅଫ୍ କୋରିଆ ରିପବ୍ଲିକ୍ ଅଫ୍ ଜାମ୍ବିଆ ଏମାନେ ସବୁ ମଧ୍ୟ କ'ଣ କରିବେ ତାଙ୍କୁ କୋ ହୋଷ୍ଟ କରିବେ ମିଶିକି ହୋଷ୍ଟିଂ କରିବେ ୟୁଏସ୍ଏରେ ଓକେ ଭାସ୍କର ବେହେରା ସାର୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ କ୍ଲାସ୍ ଦିଅନ୍ତୁ ଆଉ କି କ୍ଲାସ୍ ହେଉଛି କି ଏଇଟା ଓଡ଼ିଶା ଷ୍ଟେଟ୍ ନା କ'ଣ ଆମ ଗାଁର କରେଣ୍ଟ ଆଫେୟାର୍ସ ପଢ଼ଉଛି ନା କ'ଣ କି କଥା କହୁଛ ତୁମେ ଭାଇ କ'ଣ କହୁଛ ତୁମେ କ୍ୟା କହିତା ତୁ ମମ୍ ପୁଛ ନେଇ ବୁଝତା ଏଠି ଆଉ କ'ଣ କରେଣ୍ଟ ଆଫେୟାର କ୍ଲାସ୍ ହେଉଛି କି ରାତି 10ଟାରେ ବା ସବୁଦିନ କ୍ଲାସ୍ ହେଉଛି କରେଣ୍ଟ ଆଫେୟାର୍ସ ହେଲା ଯେଉଁଥିରେ ଆମେ ଡିସ୍କସ୍ କରୁଛୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ହେଲା ତା ସହିତ କ'ଣ ଷ୍ଟେଟ୍ ଯେଉଁଦିନ ଇମ୍ପୋର୍ଟାଣ୍ଟ ଥିବ ତା ସହିତ ଆମେ ଦିନେ ଦିନେ କ'ଣ ମାର୍ସକୁ ପଳାଉଛୁ ଦିନେ ଦିନେ ଜୁପିଟରକୁ ବି ଯାଉଛୁ ଯାଉନୁ ହେଲା କାଲି ସନ୍କୁ ପଳେଇଥିଲେ ନା ନାଇଁ ପୋଡ଼ି ଯାଇଥିଲେ କିଛି ଜଣ କ୍ରିମ୍ ଫ୍ରିମ୍ ଲଗେଇଲେ ପୁଣି ଯାଇକି ଯାଇଥିଲେ ନା ନାଇଁ ବାହାର ଦୁନିଆରେ ବି ବୁଲୁଛୁ ଆମେ ଦଶଟାରେ କ୍ଲାସ୍ ହେଉଛି ଜନ ମୁଁ ଟିକେ ମଜାକିଆ ଲୋକଟା ମଜା କରେ ଖରାପ ଭାବିବନି ଭାବିଲେ ଆଉ କ'ଣ କରିପାରିବ ଇନ୍ ହ୍ୱିଚ୍ କଣ୍ଟ୍ରି ଇଜ୍ ଦ ୱାର୍ଲଡ ଇକୋନୋମିକ୍ ଫୋରମ 2023 ସମିଟ୍ ହେଲା ଏଇ ୱାର୍ଲଡ ଇକୋନୋମିକ୍ ଫୋରମ୍ ହେଲା ବୋଲି ଏବେ ଆମେ କ'ଣ ଗତ 10 ଦିନ ଭିତରେ ହେଲା 5ଟା କଣ୍ଟେଣ୍ଟ ପଢ଼ି ସାରିଲାଣି ୱାର୍ଲଡ ଇକୋନୋମିକ୍ ଫୋରମ୍ ଏଇଟା କହିଲା ୱାର୍ଲଡ ଇକୋନୋମିକ୍ ଫୋରମ୍ ସେଟା କହିଲା ହେଟା କହିଲା ଖାଲି କହୁଛି ବଡ଼ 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 ଚାଲିଛି ତାର ଚପର ଚପର ଝପର ଝପର ହେଉଛି ସେ ଆମକୁ ବରବାଦ କରିଦେବ କି ନା ନାଇଁ ୱାର୍ଲଡ ଇକୋନୋମିକ୍ ଫୋରମ 2023 ସମିଟ୍ଟା କେଉଁଠି ହେଇଥିଲା ଡାଭୋସ୍ ସ୍ୱିଜରଲ୍ୟାଣ୍ଡ ହେଲା ତାର ହେଡ୍କ୍ୱାର୍ଟର ବି ସ୍ୱିଜରଲ୍ୟାଣ୍ଡରେ ଅଛି ତ ଜେନିଭାରେ ଠିକ୍ କହିଲି ତ ୱାର୍ଲଡ ଇକୋନୋମିକ୍ ଫୋରମ୍ ସମିଟ୍ କୋପରେସନ୍ ଅଫ୍ ଫ୍ରାଗମେଣ୍ଟେଡ୍ ୱାର୍ଲଡ ହେଲା କୋପରେସନ୍ ଇନ୍ ଦ ଫ୍ରାଗମେଣ୍ଟେଡ୍ ୱାର୍ଲଡ ଏଇଟା ଇମ୍ପୋର୍ଟାଣ୍ଟଟା ଥିମ୍କୁ ଭଲସେ ମନେ ରଖିବେ ଭେରି ଇମ୍ପୋର୍ଟାଣ୍ଟ ହେବ ଥିମ୍ଟା ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଲା କୋପରେସନ୍ ଇନ୍ ଫ୍ରାଗମେଣ୍ଟେଡ୍ ୱାର୍ଲଡକୁ ମନେ ରଖିବେ ଏହାର ଏଇ ବର୍ଷ କ'ଣ କରେ ରଷିଆ ୟୁକ୍ରେନ୍ ୱାର୍ ଉପରେ ବହୁତ ଗୁଡ଼ାଏ ହେଲା ଡିସ୍କସନ୍ ହେଲା ଗ୍ଲୋବାଲ ସେସନ୍ ରିସେସନ୍ ଯେଉଁଟା ହେଉଛି ମାନେ ମନ୍ଦା ଅବସ୍ଥା ଯେଉଁ ଚାଲିଛି ଇକୋନୋମିରେ କ୍ଲାଇମେଟ୍ ଚେଞ୍ଜ ଏଇସବୁ ଉପରେ ଡିସ୍କସନ୍ ଗୁଡ଼ାକ ହେଇଛି ଗୁଡ଼ାଏ ରିପୋର୍ଟ ମଧ୍ୟ ଏବେ ଦେଇଛି 16ରୁ 20 ତାରିଖ ଯାଏଁ ଅର୍ଗାନାଇଜ୍ ହେଇଥିଲା ୟେସ୍ କେଉଁଟା ହେବ ସ୍ୱିଜରଲ୍ୟାଣ୍ଡ ଡାଭୋସ୍ ୟେସ୍ ହେଡ୍କ୍ୱାର୍ଟର ସ୍ୱିଜରଲ୍ୟାଣ୍ଡ ଆମର ଜେନିଭା ଆଉ ଡାଭୋସ୍ଟାରେ ହେଇଛି ସବୁ ବର୍ଷ ସେଇଠି ହିଁ ହୁଏ ଇନ୍ ହ୍ୱିଚ୍ କଣ୍ଟ୍ରି ୱାଜ୍ ଏ ମେଡିକାଲ ଏମର୍ଜେନ୍ସି ଡିକ୍ଲେୟାର୍ଡ ଇନ୍ ଦ ୟାନୋମାମି ଟେରିଟୋରୀ ଆଫ୍ଟର ରିପୋର୍ଟସ୍ ଅଫ୍ ଚିଲଡ୍ରେନ୍ ଡେଥ୍ ଫ୍ରମ୍ ମାଲନ୍ୟୁଟ୍ରିସନ୍ ହେଲା ୟାନୋମାମି ବୋଲି ଗୋଟେ ଟେରିଟୋରୀ ଅଛି ଯେଉଁଟାକି ପର୍ତ୍ତୁଗାଲରୁ ବି ବଡ଼ ୟୁରୋପିଆନ୍ କଣ୍ଟ୍ରି ଗୋଟେ ଅଛି ନା ନାଇଁ ପର୍ତ୍ତୁଗାଲ ତ ବ୍ରାଜିଲର ଗୋଟେ ଟେରିଟୋରୀ ଅଛି ୟାନୋମାମି ବୋଲି ଯେଉଁଟାକି ପର୍ତ୍ତୁଗାଲରୁ ବି ବଡ଼ ଯେଉଁଠି କ'ଣ ଆମେ ଆମାଜନ୍ ରେନ୍ ଫରେଷ୍ଟ ପାଇବା
ସବାନା ଗ୍ରାସଲ୍ୟାଣ୍ଡ ପାଇବା, ସେଇ ଜାଗାରେ କ'ଣ ଭୁକମରି ଦେଖାଯାଇଛି, ମାଲ ନ୍ୟୁଟ୍ରିସନ୍ ଦେଖାଯାଇଛି ଚିଲଡ୍ରେନ୍ ମାନଙ୍କ କେସ୍ରେ, ହେଲା ଚିଲଡ୍ରେନ୍ ଡ୍ରାଇଙ୍ଗ ମାଲ ନ୍ୟୁଟ୍ରିସନ୍, ହେଲା ଭୋକ ବିଳାସରେ ସେମାନେ କ'ଣ ବହୁତ ଗୁଡ଼ାଏ ଛୋଟ ଛୁଆ କେତେଟା ବୋଧେ 40 ଜଣର ସମଥିଂ ଗୋଟେ ନମ୍ବର ଥିଲା ଡେଥ୍ ହେଇଛି, ସେଇଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା ସେସର ନୁହଁ, ହେଲା ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା ବ୍ରାଜିଲରେ 40 ଥିଲା ବୋଧେ ନମ୍ବରଟା, ନମ୍ବର ମୋତେ ଠିକ୍ ମନେ ପଡ଼ୁ, ଓକେ ବ୍ରାଜିଲର କ୍ୟାପିଟାଲ କ'ଣ ପିଲା, ଇନ୍ ହ୍ୱିଚ୍ ଡିଷ୍ଟ୍ରିକ୍ଟ ଡିଡ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେଟେଡ୍ ଦ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍, ପ୍ରଥମ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଯେଉଁଟା ହେଇଛି ଓଡ଼ିଶାରେ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ତାର ହେଡ଼କ୍ୱାର୍ଟର ଥିଲା, ସରି ଆମର ଅର୍ଗାନାଇଜ୍ ହେଇଥିଲା କେଉଁ ଡିଷ୍ଟ୍ରିକ୍ଟରେ, ରିଓ ଡି ଜେନେରିଓ ବ୍ରାସିଲିଆ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି ଫାର୍ଷ୍ଟ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍, ହେଲା ଯେଉଁଟାକି ହେଉଛି କ'ଣ ହେଲା ପବନ ଯଦି କୁହନି ଯାଜପୁର, ହେଲା ଯାଜପୁରରେ ହେଇଛି, ଯାଜପୁର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହାଜ ଇନାଗୁରେଟେଡ୍ 3-day ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଇନ୍ ହେଲା ଯାଜପୁର ଓଡ଼ିଶା, ଯାଜପୁର ୱାଜ୍ ଏନସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା, ଆଗରୁ କଳ୍ପିକ ହେଲା କ୍ୟାପିଟାଲ ଥିଲା, ତାର ଯେଉଁ କିଛି ରିଜିଅନଟା ଆମର କ୍ୟାପିଟାଲ ଭାବରେ କାମ କରୁଥିଲା, ବୁଦ୍ଧିଷ୍ଟ ଟୁରିଜିମ ସାଇଟ୍ ଗୁଡ଼ାକ ଅଛି, ଆମେ ପଢ଼ିଛୁ ଡାଇମଣ୍ଡ ଟ୍ରାଇଙ୍ଗଲର ଗୋଟେ ପାର୍ଟ, ଏଇଟା ୟୁନେସ୍କୋରୁ 5 ଜଣ ଆସିଥିଲେ, ୟୁଏନ୍ ଏଜେନ୍ସି ମାନଙ୍କରୁ କ'ଣ 4-5-9 ଜଣ ଖଣ୍ଡେ ଆସିଥିଲେ, ହେଲା ଯେଉଁଥିରେ କ'ଣ ୟୁଏନ୍ ବି କ'ଣ ବହୁତ ଗୁଡ଼ାଏ ପଇସା ଏଥିରେ ଖର୍ଚ୍ଚ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଅର୍ଗାନାଇଜ୍ ହେଇଛି, ୟେସ୍ 15ଟା କଣ୍ଟ୍ରିଜରୁ ଡେଲିଗେଟ୍ସ ମାନେ ଆସିଥିଲେ ଯାଜପୁରକୁ, ୟେସ୍ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଇନ୍ ଦ 2023 ହକି ୱାର୍ଲ୍ଡ କପ୍ ହ୍ୱିଚ୍ ଟିମ୍ ରେଜିଷ୍ଟର୍ଡ ଦ ବିଗେଷ୍ଟ ୱିନ୍ ଇନ୍ ହକି ୱାର୍ଲ୍ଡ କପ୍, ହକି ୱାର୍ଲ୍ଡ କପ୍ ହିଷ୍ଟ୍ରିରେ ଏବେ କ'ଣ ହେଇଛି କହିଲେ ସବୁଠୁ ବଡ଼ ୱିନ୍ ହେଇଥିଲା ଦିନ ପୂର୍ବରୁ, ଏଇ ଯେଉଁ ଆମର ଏବେ ୱାର୍ଲ୍ଡ କପ୍ ଚାଲିଥିଲା ଆଜି ସରିଲା, ସେଥିରେ କ'ଣ ହେଇଥିଲା କହିଲ ନେଦରଲ୍ୟାଣ୍ଡସ୍, ହେଲା ଚାଇଲ୍ଡକୁ, ଚାଇଲ୍ଡ ହେଉଛି ଏ ହଁ ଠିକ୍ ଅଛି, ହେଲା ନେଦରଲ୍ୟାଣ୍ଡସ୍ କ'ଣ କରିଛି ଚାଇଲ୍ଡକୁ 14-0 ହରେଇଥିଲା, ଚାଇଲ୍ଡ ହେଉଛି ଏ ବର୍ଷ ଡେବ୍ୟୁ କରୁଥିଲା, ମାନେ ୱାର୍ଲ୍ଡ କପ୍ରେ ଫାର୍ଷ୍ଟ ଟାଇମ୍ ହକି ଖେଳିଥିଲା କିଏ ଚାଇଲ୍ଡଟା, ଆଉ ସେ ଡେବ୍ୟୁଟାଣ୍ଟକୁ ନେଦରଲ୍ୟାଣ୍ଡସ୍ କେତେ 14-0 ହରେଇଥିଲା, ଏହା ପୂର୍ବରୁ ଅଷ୍ଟ୍ରେଲିଆ ସାଉଥ୍ ଆଫ୍ରିକାକୁ ହରେଇଥିଲା 12-0, ଓକେ ଗୁଡ଼ାଏ ଅଛି ସେଗୁଡ଼ାକ ଘୋଷିବା ଦରକାର ନାହିଁ, ଖାଲି ଏଇ ବର୍ଷର ଟିକେ ମନେ ରଖିବେ, ଓକେ 50ଟା କ୍ୱେଶ୍ଚିନ୍ 50 ମିନିଟ୍ରେ ଖତମ, ହେଲା ପୁରାକୁ ମୁଁ ଯେତିକି ଡିସ୍କସ୍ କରିଥିଲି କରେଣ୍ଟ ଆଫେୟାର ତା ଭିତରୁ ମେଜର ମେଜର ଜିନିଷ ଗୁଡ଼ାକ ଡିସ୍କସ୍ କରିଦେଲି, ହେଲା କରିଦେଲି ନା ନାହିଁ, ପୁରା ଗୋଟେ କରେଣ୍ଟ ଆଫେୟାର ଆମର ହେଇଗଲା ରିଭିଜନ ଲାଷ୍ଟ ୱିକ୍ର, ଓକେ ସୋ ଯିବା ପୂର୍ବରୁ ଆଉ ଥରେ କହିଦେଉଛି ଯେ କ'ଣ 5499ରେ ମାତ୍ର ପ୍ଲସ୍ ସେଥିରେ ପୁଣି 10% ଡିସ୍କାଉଣ୍ଟ ମିଳିବ, ହେଲା ଭୂପେନ୍ଦ୍ର ଲାଇଭ୍ ୟୁଜ୍ କଲେ, ହେଲା 16% ପ୍ଲସ୍ 10% 26% ଡିସ୍କାଉଣ୍ଟ ପାଇପାରିବେ 31 ତାରିଖ ଭିତରେ, ସ୍ପେଶିଆଲ ଓସିଏସ୍ ବ୍ୟାଚ୍ ଆମର ଲଞ୍ଚ ହେଇଛି ଲକ୍ସ 26 ତାରିଖରୁ ଲଞ୍ଚ ହେଇସାରିଛି, ପ୍ରିଲିମ୍ସ ମେରିଟ୍ସ ପାଇଁ ବହୁତ ଗୁଡ଼ାଏ ପିଲା ଅଲରେଡି କ'ଣ ଜଏନ୍ କରିସାରିଲେଣି, ହେଲା ଆପଣ ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ଏଜ୍ ସୁନ୍ ଏଜ୍ ପସିବୁଲ ଭୂପେନ୍ଦ୍ର ଲାଇଭ୍ କୋଡ଼ ୟୁଜ୍ କରିକି ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ, ହେଲା ପ୍ରିଲିମ୍ସ ମେନ୍ସ ଅପ୍ସନାଲ ଜିଏସ୍ ସବୁ ମାତ୍ର ହେଲା 5000 ପାଖାପାଖି ଆପଣ ପାଇଯାଉଛନ୍ତି ଅଫିସିଆଲ, ୟେସ୍ ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ ଅଫର୍ଟା 28 ତାରିଖ ସରିବାର ଥିଲା ତାକୁ ଏକ୍ସଟେଣ୍ଡ କରାହେଇଛି, ଆଉ ଭଲ ଭାବରେ ଏକ୍ସଟେଣ୍ଡ କରାହେଇଛି, ଭଲ ଭାବରେ ଏକ୍ସଟେଣ୍ଡ କରାହେଇଛିର ମିନିଂଟା ଏଇଟା ହେଉଛି, ହେଲା ଭଲ ଭାବରେ ଏକ୍ସଟେଣ୍ଡ କରାହେଇଛିର ମିନିଂଟା ଏଇଟା ହେଉଛି ଯେ କ'ଣ ତାକୁ ଆଉ 10% ଡିସ୍କାଉଣ୍ଟ ଯୋଡ଼ି ଦିଆଯାଇଛି, ଯେଉଁଟା 20% ଡିସ୍କାଉଣ୍ଟ ଥିଲା, ହେଲା ଯେଉଁଟାକି କ'ଣ 20% ଡିସ୍କାଉଣ୍ଟ ଥିଲା ସେଥିରେ କ'ଣ ଆହୁରି 10% ଏକ୍ସଟ୍ରା ଦିଆଯିବ, ମାନେ 20+10 30% ଡିସ୍କାଉଣ୍ଟ ରହିବ 31 ତାରିଖ ଯାଏଁ, 31 ତାରିଖ ଯାଏଁ ମାନେ ଆଜି କ'ଣ ଆଉ 2 ଦିନ ଯେଉଁ ରହିଲା 30-31ରେ ଆପଣ 30% ଡିସ୍କାଉଣ୍ଟ ପାଇବେ, ଓକେ ମାନେ 30% ଡିସ୍କାଉଣ୍ଟରେ ବହୁତ କମ୍ ପ୍ରାଇସ୍ରେ ଏବେ ଆମେ ଓପିଏସ୍ସି ସବସ୍କ୍ରିପ୍ସନ୍ ନେଇପାରିବ, ଓପିଏସ୍ସି ଆଉ ସେ ବ୍ୟାଚ୍ ସବସ୍କ୍ରିପ୍ସନ୍ ଭିତରେ ଡିଫରେନ୍ସ କ'ଣ, ଏବେ ଯେଉଁ ଓଏସ୍ ବ୍ୟାଚ୍ କହିଲେ ସେଥିରେ ଯେ ସବସ୍କ୍ରାଇବ୍ କରିବ ଖାଲି ଓଏସ୍ କ୍ଲାସ୍ କରିପାରିବ, କିନ୍ତୁ ଓପିଏସ୍ସିରେ ଯେ ସବସ୍କ୍ରିପ୍ସନ୍ ନେବ ହେଲା ସେଥିରେ ସେ ଓଏସ୍ କ୍ଲାସ୍ ବି କରିପାରିବ, ହେଲା ତାପରେ ଅନ୍ୟ ଯେମିତି ଓଏସ୍ଏସ୍ସିର କ୍ଲାସ୍ କରିପାରିବ ସିଜିଏଲ୍ଇ ଏଟ୍ସେଟ୍ରା, ହେଲା ତାପରେ ଓଏସ୍ଏସ୍ସି କ୍ଲାସ୍ ଯେମିତି ଆସେ ଆମର ବିଭିନ୍ନ ଯେତେ ପ୍ରକାର ଏକ୍ଜାମ୍ର ବ୍ୟାଚ୍ ଅଛି ସବୁ କ୍ଲାସ୍ ସେଥିରେ କରିପାରିବ ଓପିଏସ୍ସି ସବସ୍କ୍ରିପ୍ସନ୍, ଆଉ ସେ ବ୍ୟାଚ୍ ସବସ୍କ୍ରିପ୍ସନ୍ ହେଲେ ଖାଲି ବ୍ୟାଚ୍ରେ କରିବ, ଦେଟ୍ ଇଜ୍ ବାଇ କ'ଣ ପ୍ରାଇସ୍ ଏହାର ଟିକେ ଅଧିକ ଅଛି, ବୁଝିପାରୁଛନ୍ତି, ଏଥିରେ ସବୁ ବ୍ୟାଚ୍ କରିପାରିବେ, ଦେଟ୍ ଇଜ୍ ଦ ଡିଫରେନ୍ସ, ଭୂପେନ୍ଦ୍ର ଲାଇଫ୍ କୋଡ଼ ୟୁଜ୍ କଲେ ସବୁ ପ୍ରକାର ଡିସ୍କାଉଣ୍ଟ ପାଇପାରିବେ ପ୍ଲସ୍ ଗାଇଡେନ୍ସ ବି ଓବିଅସ୍ଲି ପାଇବେ, ଥ୍ୟାଙ୍କ ୟୁ ସୋ ମଚ୍ ଏଭ୍ରିୱାନ୍ ଆଜିର କ୍ଲାସ୍କୁ ଜଏନ୍ କରିଥିବାରୁ, କାଲି ପୁଣି ଆମେ ଆସିଯିବା ଡିସ୍କସନ୍ସ କରିବା ପାଇଁ ବିଭିନ୍ନ କରେଣ୍ଟ ଆଫେୟାର୍ସର ଠିକ୍ 10ଟାରେ, କାଲି ସକାଳ 9ଟାରେ ଗୋଟେ ଇକୋନୋମି କ୍ଲାସ୍ ଅଛି ପିଲା ମନେ ରଖନ୍ତୁ, ଜଏନ୍ କରିପାରିବେ, ଯେଉଁମାନେ ଜଏନ୍ କରି ନପାରିବେ ଦେଖିଦେବେ ରେକର୍ଡିଂସ, ହେଲା ଏନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାରେ କ୍ୱେଶ୍ଚିନ୍ ଗୋଟେ କମେଣ୍ଟରେ ପୋଷ୍ଟ କରିଛି ରିଗାର୍ଡିଂ ନାଳନ୍ଦ ଡିନାଷ୍ଟି, ପ୍ଲିଜ୍ ଟିକେ ଲୁକ୍ ହେନ ଅଭର ୟୁ କ୍ୟାନ୍, ହଁ କମେଣ୍ଟ ସେକ୍ସନ୍ରେ ତୁମେ ଲେଖିଦେଇଥାଅ ମୁଁ ଜାଣିଯିବ, ଓକେ ଥ୍ୟାଙ୍କ ୟୁ ସୋ ମଚ୍ ଏଭ୍ରିୱାନ୍।